ଆଜିର ଏ ପ୍ରସଙ୍ଗଟି, ଦୁଃଖ କଷ୍ଟ କାହିଁକି ଅସହ୍ୟ ମନେ ହୁଏ। ଏହା ମୁଁ ଏଇଥିପାଇଁ ରଖିବା ପାଇଁ ଚାହେଁ ଯେ ବେଳେ ବେଳେ ଆମମାନଙ୍କ ଜୀବନରେ ଦୁଃଖ କଷ୍ଟ ସମସ୍ୟା ଆସେ, ଆମେ ହଠାତ୍ ଡିପ୍ରେସନରୁ ପଳଉ, ପୁରା ଡିପ୍ରେସ ହେଇଯାଉ, ପୁରା ଭାଙ୍ଗି ପଡୁ, ବଞ୍ଚିକି ଲାଭ ନାହିଁ, ପ୍ରଭୁ ଛାଡିଦେଲେ, ପ୍ରଭୁ ଭୁଲିଗଲେ ବୋଧେ, ମତେ କେହି ପଚାରୁ ନାହାନ୍ତି, ବଞ୍ଚିକି କିଛି ଲାଭ ନାହିଁ, ମରିଯିବି। ଏ ଦୁନିଆ ଚିନ୍ତା ଆମର ଆସୁଛି। ମାନେ ଏ ଦୁଃଖ କଷ୍ଟ କେବେରୁ ଆମକୁ ଅସହ୍ୟ ମନେ ହଉଛି? ବାଇବଲ କହୁଛି ଯେ ପ୍ରଭୁ ଆମମାନଙ୍କୁ ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। ଅସହ୍ୟ ପରୀକ୍ଷାରେ ପରୀକ୍ଷିତ ହେବାକୁ ଦେବେ ନାହିଁ। କିନ୍ତୁ ଆମକୁ କେମିତି ଲାଗୁଛି? ଅସହ୍ୟ ମନେ ହଉଛି। ପୁସ୍ତକ ଖୋଲନ୍ତୁ, ଗୀତ ସଂହିତା 106, ତାର 10ରୁ 14। ଗୀତ ସଂହିତା 106, 10ରୁ 14। ଆଉ ସେ ସେମାନଙ୍କ ଘୃଣାକାରୀ ଲୋକର ହସ୍ତରୁ ସେମାନଙ୍କୁ ପରିତ୍ରାଣ କଲେ ଓ ସେମାନଙ୍କ ଶତ୍ରୁର ହସ୍ତରୁ ସେ ସେମାନଙ୍କୁ ମୁକ୍ତ କଲେ। ପୁଣି ଜଳରାଶି ସେମାନଙ୍କ ବିପକ୍ଷ ଗଣକୁ ଆଚ୍ଛାଦନ କଲା, ସେମାନଙ୍କ ମଧ୍ୟରୁ ଜଣେ ଅବଶିଷ୍ଟ ରହିଲା ନାହିଁ। 14 ପଦ ପର୍ଯ୍ୟନ୍ତ। ସେତେବେଳେ ସେମାନେ ତାହାଙ୍କ ବାକ୍ୟରେ ବିଶ୍ୱାସ କଲେ, ସେମାନେ ତାହାଙ୍କର ପ୍ରଶଂସା ଗାନ କଲେ। ସେମାନେ ତାହାଙ୍କ କର୍ମ ସକଳ ଶୀଘ୍ର ପାସୋରି ଗଲେ। ସେମାନେ ତାହାଙ୍କ ମନ୍ତ୍ରଣାର ଅପେକ୍ଷା କଲେ ନାହିଁ, ମାତ୍ର ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଓ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ଏଠି କଣ ଲେଖାଯାଉଛି ଦେଖନ୍ତୁ, 9 ପଦ ଟିକେ ପଢିବି ମୁଁ ଆପଣଙ୍କ ପାଇଁ। ଲେଖାଯାଉଛି, ଆହୁରି ସେ ସୁଫ ସମୁଦ୍ରକୁ ଧମକାନ୍ତେ ତାହା ଶୁଷ୍କ ହେଲା, ତହିଁରେ ପ୍ରାନ୍ତର ଦେଇ ଘେନିଗଲା ପରି ସେ ସେମାନଙ୍କୁ ଗଭୀର ଜଳ ଦେଇ ଘେନିଗଲେ। ମାନେ ପ୍ରଭୁ ଇସ୍ରାଏଲୀୟ ମାନଙ୍କ ଜୀବନରେ ଅସାମାନ୍ୟ ଶକ୍ତିର କାର୍ଯ୍ୟ ସହିତ ସେମାନଙ୍କୁ ବାହାର କରି ଆଣିଛନ୍ତି। ଆପଣଙ୍କ ଜୀବନରେ ମଧ୍ୟ କେତେ ଦୁଃଖ, କେତେ କଷ୍ଟ, କେତେ ସମସ୍ୟା ଆସିଲା, ପ୍ରଭୁ କଣ କଲେ? ସମାଧାନ କରିଦେଇଛନ୍ତି। କରିଛନ୍ତି ନା ନାହିଁ? କରିଛନ୍ତି। କେତେ ବଡ ବଡ ଯୋଉମାନେ ସୁଫ ସମୁଦ୍ରକୁ ପାରି ହେଇଛନ୍ତି, ଏବେ ସେମାନେ କେନାଲ ପାଣିକୁ ଡରିଲା ଭଳିଆ। କେନାଲରେ ଆପଣଙ୍କର ବନ୍ଧରେ ଟିକେ ପାଣି ପଳେଇ ଆସିଲେ ନାଇଁ, ପରମେଶ୍ୱର କଣ କରୁଛନ୍ତି? ସୁଫ ସମୁଦ୍ରକୁ ପାରି କରେଇଛନ୍ତି। ଯୋଉ ପରମେଶ୍ୱର ସିଂହର ମୁଖକୁ ବନ୍ଦ କରିଛନ୍ତି, ଏ କୁକୁର ଭୋକିଲେ ଆମେ କାହିଁକି ଡରୁଛୁ? ଯୋଉ ପରମେଶ୍ୱର ସର୍ପର ମୁଖରୁ ରକ୍ଷା କରିଛନ୍ତି, ଏବେ ଆମକୁ କଣ ଡର ଲାଗୁଛି? ଝିଟିପିଟି ଡର ଲାଗୁଛି। ଯୋଉ ପରମେଶ୍ୱର ଆପଣଙ୍କ ପିଲାର ବାହାଘର ସମୟରେ କେତେ ଆଶ୍ଚର୍ଯ୍ୟ ଭାବରେ କଢେଇ ନେଲେ, ଏବେ ଆମକୁ ଘରେ ନିଜେ ଚଳିବା ପାଇଁ କଷ୍ଟ ଅନୁଭବ ହଉଛି। ଆମେ 1000 ଲୋକକୁ ଗୋଟେ ଖାଇବାକୁ ଦେଇଛୁ, ଆମେ କଣ 4 ଜଣ ଖାଇପାରିବାନି? ପ୍ରଭୁ ଚଳେଇ ପାରିବେ ନାହିଁ? ମୋର ପ୍ରିୟ ଭାଇ ଭଉଣୀ ମାନେ, ଅତୀତରେ କେତେ ବଡ ବଡ ଆର୍ଥିକ ସଙ୍କଟକୁ ଆପଣ ସାମ୍ନା କରିଛନ୍ତି, ଏବେ ସାମାନ୍ୟ ସାମାନ୍ୟ ବିଷୟ କାହିଁକି ମନେ ହଉଛି? ମୁଁ କହିବା ପାଇଁ ଚାହେଁ, ଦୁଃଖ କଷ୍ଟ କାହିଁକି ଅସହ୍ୟ ମନେ ହୁଏ? ଏଇଠି ଆମେ ଦେଖୁ ଯେ ପରମେଶ୍ୱର ସେମାନଙ୍କୁ ଆଶ୍ଚର୍ଯ୍ୟ ଭାବରେ କଢେଇ ଆଣିଲେ, ସେମାନଙ୍କ ଶତ୍ରୁ ହସ୍ତରୁ ସେମାନଙ୍କୁ ମୁକ୍ତ କଲେ, ପୁଣି ଜଳରାଶି ସେମାନଙ୍କ ବିପକ୍ଷ ଗଣକୁ ଆଚ୍ଛାଦନ କଲା। ସେଇ ଜଳରାଶି ଅନ୍ୟମାନଙ୍କୁ ଆଚ୍ଛାଦନ କରୁଛି, ଏମାନଙ୍କୁ କଣ କରୁଛି? କିଛି କରୁନାହିଁ। ଅନ୍ୟମାନେ ବୁଡିକି ମରୁଛନ୍ତି, ଏମାନେ କିଛି ହଉନାହାନ୍ତି। ଯୋଉ ଲୋକମାନେ ସୁଫ ସମୁଦ୍ରରେ ପାରି ହେଲେ, ଏବାରେ କଣ ଅଣ୍ଟା ପର୍ଯ୍ୟନ୍ତ ପାଣି ଆସିଲେ ବୁଡି ମରିବା ଚିନ୍ତା ଆସିଯାଉଛି। ମୁଁ କହିବା ପାଇଁ ଚାହେଁ, ଏ ଦୁଃଖ କଷ୍ଟ ସ୍ୱାଭାବିକ ହୁଏ, ଏଟା ସ୍ୱାଭାବିକ ବିଷୟ ଅଟେ, ଏଟା ବଡ ବିଷୟ ନୁହେଁ। କିନ୍ତୁ ଅସହ୍ୟ କାହିଁକି ମନେ ହଉଛି? ଯେ ପ୍ରଭୁ ଆମର ଜୀବନରେ ଅତୀତରେ ଯୋଉ ବଡ ବଡ କାମ କରିଛନ୍ତି ଆମେ ଭୁଲି ବସିଥାଉ। ସଫରିଂ ଟା କାହିଁକି ଆମକୁ ଆମେ ଟଲରେଟ କରିପାରୁନାହୁଁ, ତାର ମୂଳ କାରଣ କଣ? ଅତୀତରେ ପ୍ରଭୁ ଆମକୁ କେମିତି ସାହାଯ୍ୟ କରିଛନ୍ତି ଆମେ ଭୁଲି ଯାଇଛୁ, ଆମେ ଭୁଲି ବସିଛୁ। କେତେ ବଡ ବଡ ବିଷୟ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପ୍ରଭୁ କେମିତିକା ପ୍ରଭୁ? କାଲି, ଆଜି ଆଉ ଚିରକାଳ ସମାନ। ହାଲେଲୁୟା। ଯୋଉମାନେ କାଲି ପୂଜା କରୁଥିଲେ, ଆଜି ପାଣିରେ ବିସର୍ଜନ କରି ସରେଇଛନ୍ତି। ଯେ କାଲି ଥିଲା, ଆଜି ନାହିଁ ସେ। ମୁଁ କହିବା ପାଇଁ ଚାହେଁ ଆମର ପରମେଶ୍ୱରଙ୍କ ବିଷୟରେ, ସେ କାଲି, ଆଜି ଆଉ ଚିରକାଳ ସମାନ ଅଟନ୍ତି। ତ ଆଜି ଆପଣଙ୍କୁ ଏ ଦୁଃଖ, କଷ୍ଟ, ସମସ୍ୟା ଏତେ ଅସହ୍ୟ କାହିଁକି ମନେ ହେଉଛି? ପ୍ରଭୁ ଆଶ୍ଚର୍ଯ୍ୟ ଭାବରେ ଏମାନଙ୍କୁ କରି ଆଣିଲେ। କଣ ହେଲା? 12 ପଦ, ସେତେବେଳେ ସେମାନେ ତାହାଙ୍କର ବାକ୍ୟରେ ବିଶ୍ୱାସ କଲେ। ସେତେବେଳେ ବିଶ୍ୱାସ କଲେ, ସେମାନେ ତାହାଙ୍କ ପ୍ରଶଂସା କଲେ, ସେମାନେ ତାଙ୍କର କର୍ମ ସକଳ ଶୀଘ୍ର ପାସୋରି ଗଲେ। ଏଇଟା ସମସ୍ୟା ହେଲା। କଣ? ଶୀଘ୍ର ପାସୋରି ଗଲେ। ସେତେ ବାରମ୍ବାର ବାଇବଲ କୁହେ, ପାସର ନାହିଁ, ପାସର ନାହିଁ, ପାସର ନାହିଁ, ପାସର ନାହିଁ। ଆମେ ବି ଗାଉଛୁ, ନ ପାସର ନ ପାସର ଅସୀମ ପ୍ରେମ ତାଙ୍କର। କଣ? ନ ପାସର, ପାସର ନାହିଁ। ସେ ତୁମ ପାଇଁ କଣ କଣ କରିଛନ୍ତି, ତୁମେ କଣ କର ନାହିଁ, ପାସର ନାହିଁ। ଆପଣଙ୍କୁ ଯେବେ କିଛି କାମ ନଥିବ, ଗୀତ ବହି ବାହାର କରନ୍ତୁ, ଗୀତ ବୋଲନ୍ତୁ। ଆପଣଙ୍କ ପାଟିରେ ଗୀତ ଗୁଡାକ ରହିବା ଦରକାର। ଦୁଃଖ ସମୟରେ କୋଉ ଗୀତ ଗାଇବେ, ସୁଖ ସମୟରେ କୋଉ ଗୀତ ଗାଇବେ, ଅପମାନ ସମୟରେ କୋଉ ଗୀତ ଗାଇବେ, ନିନ୍ଦା ସମୟରେ କୋଉ ଗୀତ ଗାଇବେ, ଗାଇବାର ଅଛି। ମୋର ପ୍ରିୟ ଭାଇ, ଏମାନେ ଶୀଘ୍ର ପାସୋରି ଗଲେ। ସେତେବେଳେ ତାହାଙ୍କ ମନ୍ତ୍ରଣାର ଅପେକ୍ଷା କଲେ। କଷ୍ଟ ଆସିବ, ପ୍ରଭୁଙ୍କର ମନ୍ତ୍ରଣାର ଅପେକ୍ଷା କରନ୍ତୁ। ଅପେକ୍ଷା କଲେ ନାହିଁ, ମାତ୍ର ପ୍ରାନ୍ତରରେ ଅତିଶୟ ଲୋଭାକ୍ରାନ୍ତ ହେଲେ ଓ ମରୁଭୂମିରେ ପରମେଶ୍ୱରଙ୍କୁ ପରୀକ୍ଷା କଲେ। ମୁଁ କହିବା ପାଇଁ ଚାହେଁ, ପରମେଶ୍ୱର ଆଶ୍ଚର୍ଯ୍ୟ ଭାବରେ ଅତୀତର ସବୁ ବିଷୟ ଯତ୍ନ ନେଇଛନ୍ତି। ଆପଣ ଥରେ ବସନ୍ତୁ ଆଉ ଲେଖନ୍ତୁ ଗୋଟେ ସାଇଡରେ ଯେ ପ୍ରଭୁ ଆପଣଙ୍କ ପାଇଁ କଣ କଣ କରିଛନ୍ତି। ତେବେ ଆଉ ଗୋଟେ ପଟେ ଲେଖନ୍ତୁ ସମସ୍ୟା କଣ। ଦେଖିବେ ପ୍ରଭୁଙ୍କ ଆଶ୍ଚର୍ଯ୍ୟ କର୍ମ ହିଁ ଭାରି ହବ, ଆପଣଙ୍କ ସମସ୍ୟାଟା ହାଲକା ହେଇଯିବ। ଏତେ ବଡ ପ୍ରଭୁଙ୍କ ପାଖରେ ଆମର ସମସ୍ୟା କେମିତି ଦେଖାଯିବ? ଗୋଟେ ଧୂଳି ଭଳିଆ ବି ନଥିବେ, ବହୁତ ଛୋଟ। ଆମକୁ ଏବେ କଣ ଲାଗୁଛି? ଆମର ପ୍ରଭୁ ସାନ ମନେ ହଉଛି, ଆମର ସମସ୍ୟା ବଡ। କହିବା ପାଇଁ ଚାହେଁ ଭଉଣୀ ମାନେ, ଭାଇ ମାନେ, ଆପଣଙ୍କୁ ହଇରାଣ କରିବା ପାଇଁ ଶୈତାନ ଗୁଡେଇ ପ୍ରକାର ସମସ୍ୟା କରିବ। ଆପଣ ଏଇଗୁଡାକ ଦେଖିକି ବ୍ୟତିବ୍ୟସ୍ତ ହୁଅନ୍ତୁନି। ଆପଣ ଏଇଥିପାଇଁ ଭାଙ୍ଗି ପଡନ୍ତୁ ନାହିଁ। ଯେ ଅତୀତରେ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ସେ ବର୍ତ୍ତମାନ ବି କରିବେ ସେ। ତେଣୁ ଆପଣ ମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଜମା ବ୍ୟସ୍ତ ହୁଅନ୍ତୁ ନାହିଁ। କେତେ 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 ସେ କଣ ଗଣି ପାରିବେ ନାହିଁ ଆପଣ। ଆମେ କଣ ଶୀଘ୍ର ପାସ ହେଇଯାଉ। ଦେଖିବେ ଯାତ୍ରା ପୁସ୍ତକ 15 ପର୍ବ 21 ପଦ, ଯାତ୍ରା 15:21। ସେତେବେଳେ ମରିୟମ ଲୋକମାନଙ୍କୁ ଉତ୍ତର କଲେ, ତୁମ୍ଭେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଓ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଲେଖାଯାଉଛି। ଗୀତ କଣ କଲେ ଗାଉଛନ୍ତି ଏଠି? ସେତେବେଳେ ମରିୟମ ଲୋକମାନଙ୍କୁ ଉତ୍ତର କଲେ, ତୁମେମାନେ ସଦାପ୍ରଭୁଙ୍କ ଉଦ୍ଦେଶ୍ୟରେ ଗାୟନ କର, କାରଣ ସେ ଅତିଶୟ ଉନ୍ନତ ହୋଇଅଛନ୍ତି। ସେ ଅଶ୍ୱ ଅଶ୍ୱାରୂଢ଼ ଲୋକମାନଙ୍କୁ ସମୁଦ୍ରରେ ନିକ୍ଷେପ କରିଅଛନ୍ତି। କଣ କର? ଗାନ କର। ଏମାନେ ଆସୁଥିଲେ ତୁମକୁ କଣ କରିବା ପାଇଁ? ମାରିବା, କାଟିବା, ହାଣିବା, ପିଟିବା, ଛାଟିବା। ଓ କେତେ ବାହାରି ଆସିଥିଲେ ଦଳ ବଳ ସହିତ। ଗୀତ ଗାଇଲେ। 24 ପଦ। ସେତେବେଳେ ଲୋକମାନେ ମୋଶାଙ୍କ ବିରୁଦ୍ଧରେ ବଚସା କରି କହିଲେ, ଆମ୍ଭେମାନେ କଣ ପିଇବା? ଆମ୍ଭେମାନେ କଣ ପିଇବା? ଯୋଉ ପରମେଶ୍ୱର ଆପଣଙ୍କୁ ସମୁଦ୍ରରୁ ବାହାର କରି ଆଣିଲେ, ସେ ପାଣି ପିଇବାକୁ ଦେଇପାରିବେ ନାହିଁ? ଏତେ ବଡ ସମୁଦ୍ରର ପାଣିରୁ ବାହାର କରି ଆଣିଲେ, ନହେଲେ ପାଣି ପିଇ ପିଇ ମରିବା କଥା ଏମାନେ, ନାଇଁ କି? ପାଣିରେ ବୁଡିକି ପାଣି ପିଇ ପିଇ ମରିବା କଥା, ପେଟରେ ଚାପିଲେ ଖାଲି ପାଣି ବାହାରିଥାନ୍ତା। ପ୍ରଭୁ ସେ ପାଣିରୁ ବାହାର କରି ଆଣିଲେ, ଏବେ ପାଣି ପାଇଁ କଣ ପିଇବା? ଟିକେ ଅସୁବିଧା ହେଇଯିବ, ଟିକେ ଦରମା ମିଳିବା ଅସୁବିଧା ହେଇଯିବ, ଆଉ କଣ ଅସୁବିଧା ହେଇଯିବ, ନାଇଁ ମୁଁ ମରିଯିବି, ମରିଯିବି, ମରିଯିବି ଲୋ, ମୁଁ ମରିଯିବି। ଖାଲି ମରିବା ଚିନ୍ତା ଏକା। ନାଇଁ, ଯଦି ଆପଣ ମରିବା ପାଇଁ ଚିନ୍ତା କରିବେ, ଶୈତାନ ଖୁସି ହେଇଯିବ। ଯା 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 ହଉ, ଭେରି ଗୁଡ, ଆଣି ତ ମୁଣ୍ଡରେ ପଶେଇବ। ଆଉ ଆପଣଙ୍କୁ ଛାତ ଉପରେ ଚଢିଲେ ଡେଇଁ ପଡିଲା ଭଳିଆ ଲାଗୁଥିବ, ଛୁରୀକୁ ଦେଖିଲେ ବେକ କାଟିଦେଲା ଭଳିଆ ଲାଗୁଥିବ, ଫ୍ୟାନକୁ ଦେଖିଲେ ଝୁଲି ଯା ବୋଲା ଭଳିଆ ଲାଗୁଥିବ। ଖାଲି ଖଟରେ ଶୋଇଲେ ମରି ଯାଇଥାନ୍ତି କି? କାହିଁକି ଏ ମୃତ୍ୟୁ ଶୈତାନ କଣ କରେ? ବଧ ଆଉ ବିନାଶ କରେ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଆଗାମୀ ସମୟରେ ଗୁଡେଇ ପରିସ୍ଥିତି ଆସିପାରେ, କିନ୍ତୁ ଆପଣ କଣ କରିବାର ଅଛି? ଅତୀତର ଆଶ୍ଚର୍ଯ୍ୟ କର୍ମକୁ ଦେଖନ୍ତୁ। ଦୁଃଖ କଷ୍ଟ କାହିଁକି ଅସହ୍ୟ ମନେ ହଉଛି? ଯେ ଅତୀତରେ ଯୋଉ ପ୍ରଭୁ ବଡ ବଡ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି, ଆମକୁ ଛୋଟ ପିଇବା ପାଣି ପ୍ରଭୁ ଦେଇପାରିବେ ନାହିଁ? ନାଇଁ, ମୁଁ କହିବା ପାଇଁ ଚାହେଁ, ପ୍ରଭୁ ପିଇବା ପାଣି ଦେଇପାରିବେ? ପ୍ରିୟ ଭାଇ ଭଉଣୀ ମାନେ, ପାଣିଟା ବହୁତ ଇମ୍ପୋର୍ଟାଣ୍ଟ, ମୁଁ ବି ଜାଣିଛି। ହେଲା, ଥରେ ଗୋଟେ ଜାଗାରେ ପ୍ରଚାର କରିବାକୁ ମୁଁ ଯାଇଥିଲି। ସକାଳ 5ଟାରେ ବାହାରିଲୁ, 5ଟା 5:30ରୁ ଜର୍ଣ୍ଣି କରୁଛୁ କରୁଛୁ କରୁଛୁ, ସେ ମିଟିଂ ଜାଗାରେ ପୂର୍ବରୁ ପହଞ୍ଚିଲୁ 11ଟାରେ। ସେଠୁ ଆଉ ଆଗକୁ ଗାଡି ଯିବନି। 2 ଘଣ୍ଟା ପର୍ବତ ଚଢିଲୁ, ଘୁରି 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 ଗଲୁ, ହାତରେ ପିଇବା ପାଣି ମଧ୍ୟ ନାହିଁ। ମିଟିଂ ପହଞ୍ଚିଲା ବେଳକୁ ଯେତିକି ପାଣି ଆଣିଥିଲେ, ଷ୍ଟେଜରେ ବସିବା ଲୋକ ପିଇ ସାରି ଦେଇଛନ୍ତି, ଆଉ ପାଣି ନାହିଁ। ସକାଳରୁ ପାଣି ପିଇନ, ପହଞ୍ଚିଲା ପରେ ବି ପାଣି ନାହିଁ। ତାପରେ ମୁଁ କହିଲି, ପାଣି ଟିକେ ଆଣିଦିଅ। ଦେଖୁଛି ଗୋଟେ ସେ ଜମି ଭିତରେ ଗୋଟେ ଜାଗାଟା ଥିଲା, ସେଠୁ ଖୋଳିଥିଲେ, ସେଠୁ ପାଣି ଆଣୁଛନ୍ତି। ମୁଁ କହିଲି, ଏଇଟା ପିଇଲେ ତ ଅସୁବିଧା ହେଇଯିବ। ମୁଁ କହିଲି, କଣ କରିବା? ନା ଆଜ୍ଞା, ଆହୁରି ପାଣି ନାହିଁ। ମୁଁ ସେ ବିନା ପାଣିରେ ଏକା ପ୍ରଚାର କଲି, 2 ଘଣ୍ଟା ଅଧେ ଖଣ୍ଡେ ପ୍ରଚାର କଲି। ପ୍ରଚାର କଲା ପରେ ପୁଣି ଶୋଷ ଲାଗୁଛି, କଣ କରିବି? ତାପରେ ଖାଇବା ପାଇଁ ଦେଲେ। ଖାଇବାକୁ ଦେଲା ପରେ ମୁଁ କହିଲି, ଡାଲି ଗ୍ଲାସରେ ଦିଅନ୍ତୁ ବୋଲି କହିଲି। ଡାଲି ଗ୍ଲାସରେ ଦିଅନ୍ତୁ ପୁରା। କହିଲେ, ଆଜ୍ଞା, ଆପଣ ଗ୍ଲାସରେ ଡାଲି ଖାଆନ୍ତି? ମୁଁ କହିଲି, ଡାଲି ଟିକେ କମ ଦବ, ପାଣି ଟିକେ ବେଶୀ ଦବ। ସେ ଡାଲି ପାଣି ପିଇଲି। ହେଲା ନାଇଁ, ଡାଲି ପାଣି ପିଇଲୁ। ତାପରେ ପୁଣି ବାହାରିଲୁ, ସେ ପର୍ବତ ଚଢି ଚଢି ଆସିଲୁ। ପରେ ଓହ୍ଲେଇଲା ପରେ ଆହୁରି ଶୋଷ ଲାଗୁଛି। ଗୋଟେ ଗାଁରେ କହିଲେ, ଆଜ୍ଞା, ପାଣି ପିଇବ କି? ସେଠିକାର ପାଣି ଟିକେ ଅସୁବିଧା ଅଛି। ମୁଁ କହିଲି, ନାଇଁ, ଟିକେ ଡିକାସିନ ବନେଇକି ଦିଅ, ବ୍ଲାକ୍ ଟି ବନେଇକି ଦିଅ, ଟିକେ ଗୋଟେ ଗୋଟେ ଗ୍ଲାସ ଦବ। ବ୍ଲାକ୍ ଟି ମାନେ କଣ? ଭଲ କରି ଫୁଟେଇବେ, ଭଲ କରି ଫୁଟେଇକି ପାଣି ଦେବେ। ଗୋଟେ ଗ୍ଲାସ ପିଇକି ଆସିଲି। ଆସିଲା ବେଳକୁ ଯୋଉ ବଲେରୋରେ ମୁଁ ଆସୁଛି, ସେ ଚାଲିଛି, ଏ ଗାଡି ଭଡା ପଇସା କିଏ ଦେବ? ସେମାନେ କହିଥିଲେ, ବକ୍ତାଙ୍କୁ ନେଇକି ଆସ, ଆମେ କଣ କରିବା, ଗାଡି ଭଡା ପଇସା ମଧ୍ୟ ଦେବା, ବକ୍ତାଙ୍କୁ ବି ଦେବା। କିଏ ଗୋଟେ କହିଦେଲା, ନାଇଁ, ବକ୍ତାଙ୍କୁ ଦେଇ ଦେଇଛୁ ପଇସା ବୋଲି। ତାପରେ ମୋ କାନକୁ ବାଜିଲା, କଣ ହେଲା? ନା ଆଜ୍ଞା, ଏମିତି କହିଲେ। ମୁଁ ସାଙ୍ଗେ ସାଙ୍ଗେ ଇନଭଲପ ଟା ବାହାର କଲି, ଦେଖିବା କାଳେ ଦେଇଥିବେ ପରା ବୋଲି। ସେ ଇନଭଲପ ଟା ସିଲ୍ ଥିଲା, ମୁଁ କାଢିଲି, 500 ଟଙ୍କା ଅଛି। ମୁଁ ଯାଇଛି କଟକରୁ, କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ସେ ଗାଁକୁ ଯାଇଛି ପ୍ରଚାର କରିବା ପାଇଁ। ତାପରେ ସେ ବଲେରୋ ଯାଇଛୁ, ବଲେରୋ ତେଲ ଭଡା ସେମାନେ ଦେବୁ ବୋଲି କହି ଦେଇନାହାନ୍ତି। ତାପରେ ମୁଁ କହିଲି, କିଛି ଚିନ୍ତା କର ନାହିଁ, ମୁଁ ଦେବି। ତେଲ ପଇସା ଦେଲି। ତାପରେ ବାହାରିଲୁ, ଆହୁରି 4-5 ଘଣ୍ଟା ଜର୍ଣ୍ଣି କରିବାର ଅଛି। ଭୋକ ଲାଗୁଛି, ଯୋଉଠି ପହଞ୍ଚିବୁ ଖାଇବାକୁ ମିଳିବ ନାହିଁ, ରାତି ହେଲେ କିଏ ଖାଇବାକୁ ଦବ? ବାଟରେ ସମସ୍ତଙ୍କୁ ଖୁଆଇଲି ଆଉ ମୁଁ ବି ଖାଇଲି, ତେଲ ଭଡା ଦେଲି। ସେ 500 ଟଙ୍କା ଧରି ପ୍ରଭୁ କା ଧନ୍ୟବାଦ କରୁଙ୍ଗା ବୋଲି ପଳେଇ ଆସିବା କଥା। କଣ କରିବା ଅଛି? ମୁଁ କହିବା ପାଇଁ ଚାହେଁ, ବେଳେ ବେଳେ ମାନେ ବିପରୀତ ପରିସ୍ଥିତି ଆସିବ, ସେଇଠି ମୁଁ ମିନିଷ୍ଟ୍ରି ଛାଡିଦେବି, ମିନିଷ୍ଟ୍ରି କରି କି ଲାଭ, ହଁ, ଏ ଲୋକମାନେ ବୁଝିବେ ନାହିଁ ଆମକୁ, ପିଇବା ପାଣି ବି ଦେଇପାରିବେ ନାହିଁ। ଏତେ ଷ୍ଟୋରି କହି ଲାଭ ନାହିଁ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ସେଇଟାକୁ ଆମେ ଧରି ରଖିଲେ। ପରମେଶ୍ୱର ଅତୀତରେ କଣ କରିଛନ୍ତି ଦେଖନ୍ତୁ। ସେଇଟା ଅତୀତରେ ମହତ ମହତ କାର୍ଯ୍ୟ କରିଛନ୍ତି। ମୁଁ ଗୁଡିଏ କଥା ମନେ ରଖେ, ମୋର ମେମୋରି ପାୱାର ଟା ଟିକେ ଭଲଟା। ମୁଁ କହିବା ପାଇଁ ଚାହେଁ ଆପଣ ମାନଙ୍କୁ, ଆପଣ ମାନେ ଜମା କୌଣସି ବିଷୟରେ ୱରିଡ ହୁଅନ୍ତୁ ନାହିଁ। ପ୍ରଭୁ ଯତ୍ନ ନେବେ, ଆଶ୍ଚର୍ଯ୍ୟ ଭାବରେ ଯତ୍ନ ନେବେ। ମୁଁ ଏଇ ପାଣି କଥା କହିଲା ବେଳକୁ ଆଉ ଗୋଟେ ପାଣି କଥା ବି କହିଦିଏ। ମୁଁ ଥରେ ଯାଉଥାଏ ପ୍ରଚାର କରିବା ପାଇଁ। ଜୟପୁରରୁ ବାହାରିଲି କୋରାପୁଟ, ସେ ମାର୍କେଟ ପାଖରେ ପରିବା ବିକ୍ରି ହୁଏ, ସେଇ ରାସ୍ତାରେ ଭିଡ ଥାଏ। ଆମେ ଧୀରେ ଧୀରେ ଯିବା ସମୟରେ ଗୋଟେ ଭଉଣୀ ସେ ପରିବା ପତ୍ର କିଣିବା ପାଇଁ ଆସିଥିଲେ। ହଠାତ୍ ଦେଖିଲେ ଆଉ ନମସ୍କାର କଲେ। ମୁଁ କହିଲି, "ନମସ୍କାର ଭଉଣୀ, କଣ ହେଲା?" ସାଙ୍ଗେ ସାଙ୍ଗେ ସେ 200 ଟଙ୍କା ବଢେଇ ଦେଲେ। କହିଲେ, "ଆଜ୍ଞା, ଆପଣ ମାନେ ତ ସେବା ପାଇଁ ଯାଉଛନ୍ତି, ଏଇ ପଇସାରେ କଣ ଗୋଟେ ଜଳଖିଆ ବଳିକା କରିବେ।" ମୁଁ ସାଙ୍ଗେ ସାଙ୍ଗେ ଆମର ଯେ ଭାଇ ଗାଡି ଚଲାନ୍ତି, ତାଙ୍କୁ ମୁଁ କହିଲି, "ଚିନୁ, ଏ ପଇସା ନେଇକି ପାଣି କିଣିକି ଆଣ।" ସେ ଗୋଟେ କାର୍ଟୁନ ପାଣି କିଣିକି ଆଣିଲି। ପୁରା ମିଟିଂ 3 ଦିନ ସରିବା ପର୍ଯ୍ୟନ୍ତ ସେ କାର୍ଟୁନର ପାଣି ଆମେ ବ୍ୟବହାର କଲୁ। ମୁଁ ଜାଣେ ନା ସେ ଭଉଣୀ ପରେ ପରିବା କିଣିଲେ ନା ଘରୁ ଯାଇ ପଇସା ଆଣିକି କିଣିଲେ, ମୁଁ ସେ କଥା ଜାଣିନି। କିନ୍ତୁ ଏତିକି ଜାଣେ ଯେ ପରମେଶ୍ୱର ଯୋଗାଇବା ପରମେଶ୍ୱର, ସେ ଯତ୍ନ ନେବା ପରମେଶ୍ୱର, ଆଶ୍ଚର୍ଯ୍ୟ ଭାବରେ ଯତ୍ନ ନିଅନ୍ତି। ସେ ଖାଲି ମିତ୍ରଗଣ ସମ୍ମୁଖରେ ମେଜ ସଜାନ୍ତି ନାହିଁ, ସେ ଶତ୍ରୁମାନଙ୍କ ସମ୍ମୁଖରେ ମଧ୍ୟ ମେଜ ସଜାନ୍ତି। ତ ଏଇଠି ଏମାନେ ଏବେ ଗୀତ ଗାଇଲେ, ଏବେ ପାଣି ପାଇଁ ହଉଛନ୍ତି। ବାଟ ସାରା ହନ୍ତ ସନ୍ତ ହେଇକି ବାଟରେ ଘୁରି ଘୁରି ମଲେ। ମୁଁ କହିବା ପାଇଁ ଚାହେଁ, ଯଦି ଦୁଃଖ କଷ୍ଟକୁ ପ୍ରାଧାନ୍ୟ ଦେବେ, ଦୁଃଖ କଷ୍ଟ ଆପଣଙ୍କୁ ସର୍ବନାଶ କରିଦେବେ। ଆପଣଙ୍କ ସମସ୍ୟାକୁ ଯଦି ବଡ ବୋଲି ଭାବିବେ, ସେ ସମସ୍ୟା ଆପଣଙ୍କୁ ବୁଡେଇ ଦବ। ଆପଣ ୱରିଡ ହୁଅନ୍ତୁ ନାହିଁ। ପରମେଶ୍ୱର ଯତ୍ନ ନେବା ପରମେଶ୍ୱର। ଆଦି ପୁସ୍ତକ 32 ପର୍ବ, ତାର 9 ଆଉ 10 ପଦ। ଆଦି ପୁସ୍ତକ 32, ତାର 9 ଆଉ 10। ସେତେବେଳେ ଯାକୁବ କହିଲା, "ହେ ମୋହର ପିତା ଅବ୍ରାହାମଙ୍କର ପରମେଶ୍ୱର, ହେ ମୋହର ପିତା ଇସାହଙ୍କର ପରମେଶ୍ୱର, ହେ ସଦାପ୍ରଭୁ, ତୁମ୍ଭେ ଆପେ ମୋତେ କହିଥିଲ, ତୁମ୍ଭେ ଆପଣା ଦେଶ ଓ ଜ୍ଞାତିମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମର ମଙ୍ଗଳ କରିବା। ତୁମ୍ଭେ ଏହି ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତତା ପ୍ରକାଶ କରିଅଛ, ମୁଁ ତହିଁର କିଞ୍ଚିତ ହିଁ ପାଇବାର ଯୋଗ୍ୟ ନୁହେଁ। ଯେହେତୁ ମୁଁ ନିଜର ଯଷ୍ଟି ମାତ୍ର ଘେନି ଏହି ଯର୍ଦ୍ଦନ ପାର ହୋଇଥିଲି, ମାତ୍ର ଏବେ ମୁଁ ଦୁଇ ଦଳ ହୋଇଅଛି।" କଣ ଲେଖାଯାଉଛି? ୟାଙ୍କ ଜୀବନରେ ଗୁଡେ କଷ୍ଟ ଥିଲା, ସମସ୍ୟା ଦେଇ ଗତି କରୁଛନ୍ତି। କିନ୍ତୁ କଣ ମନେ ପକାଉଛନ୍ତି ସେ? ତାଙ୍କର ପିତୃପୁରୁଷର ପରମେଶ୍ୱରକୁ ମନେ ପକାଉଛନ୍ତି। କେତେ ସୁନ୍ଦର ଲେଖାଯାଉଛି। ସେତେବେଳେ ଜାକବ କହିଲା, "ହେ ମୋର ପିତା ଅବ୍ରାହମଙ୍କର ପରମେଶ୍ୱର, ହେ ମୋର ପିତା ଇସାକର ପରମେଶ୍ୱର, ହେ ସଦାପ୍ରଭୁ, ତୁମେ ଆପେ ମତେ କହିଥିଲ, ତୁମେ ଆପଣା ଦେଶ ଓ ଜ୍ଞାତି ମାନଙ୍କ ନିକଟକୁ ଫେରିଯାଅ, ତହିଁରେ ଆମ୍ଭେ ତୁମର ମଙ୍ଗଳ କରିବା। ତୁମେ ଏଇ ଦାସ ପ୍ରତି ଯେ ସମସ୍ତ ଦୟା ଓ ଯେ ସମସ୍ତ ବିଶ୍ୱସ୍ତ ପ୍ରକାଶ କରିଅଛ, ମୁଁ ତହିଁରୁ କିଞ୍ଚିତ ହିଁ ପାଇବାକୁ ଯୋଗ୍ୟ ନୁହେଁ। ମୁଁ ଖାଲି ଯଷ୍ଟି ନେଇକି ଯାଇଥିଲି, ଏବେ ଦିଟା ଦଳ ହେଇକରି ଫେରୁଛି।" ମୁଁ କହିବା ପାଇଁ ଚାହେଁ, ଆପଣଙ୍କର ଆଶୀର୍ବାଦକୁ ଗଣିବାକୁ ଆରମ୍ଭ କରନ୍ତୁ। ଆପଣଙ୍କର ଏ ଦୁଃଖ କଷ୍ଟ କିଛି ମନେ ହେବନି। ଆଜି ଅସହ୍ୟ କାହିଁକି ମନେ ହଉଛି, ପ୍ରିୟ ଭାଇ ଭଉଣୀ ମାନେ? ଯେହେତୁ ଆମେ ଦୁଃଖ କଷ୍ଟକୁ ଆମେ ବଡ ବୋଲି ଭାବୁଛୁ। ଅତୀତରେ ପରମେଶ୍ୱର ୟା ଠାରୁ ମଧ୍ୟ ବଡ ବଡ ଆଶ୍ଚର୍ଯ୍ୟ କର୍ମ ଗୁଡା କରିଛନ୍ତି, ବଡ ବଡ ଆଶ୍ଚର୍ଯ୍ୟ କର୍ମ କରିଛନ୍ତି। ଯାତ୍ରା ପୁସ୍ତକ 3 ପର୍ବ, 13ରୁ 15। ଯାତ୍ରା 3, 13ରୁ 15। ଅନନ୍ତରେ ମୋଶା ପରମେଶ୍ୱରଙ୍କୁ କହିଲେ, "ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କଣ? ସେତେବେଳେ ମୁଁ କି ଉତ୍ତର ଦେବି?" ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, "ଆମ୍ଭେ ଯେ ଅଛୁ, ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ପରମେଶ୍ୱର ମୋଶାଙ୍କୁ ଆହୁରି କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ ଏହି କଥା କହିବ, ତୁମ୍ଭମାନଙ୍କ ପୂର୍ବପୁରୁଷଗଣର ପରମେଶ୍ୱର, ଅର୍ଥାତ୍ ଅବ୍ରାହାମର ପରମେଶ୍ୱର ଓ ଇସାହକର ପରମେଶ୍ୱର ଓ ଜାକୁବର ପରମେଶ୍ୱର ଯେ ସଦାପ୍ରଭୁ ସ୍ୱୟମ୍ଭୁ, ସେ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇ ଅଛନ୍ତି। ଆମ୍ଭର ଏହି ନାମ ଅନନ୍ତ କାଳସ୍ଥାୟୀ, ପୁଣି ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ।" ବାহ, କି ଚମତ୍କାର ପ୍ରଭୁଙ୍କର ପ୍ରକାଶନ ଦେଖନ୍ତୁ। ମୋଶା କହୁଛନ୍ତି, "ପ୍ରଭୁ, ମୁଁ ଯିବି, ସେମାନେ ପଚାରିବେ ତତେ କିଏ ପଠେଇଲା, ମୁଁ କଣ କହିବି?" ପ୍ରଭୁ କହିଲେ, "ଆମ୍ଭେ ଅଛୁ ବୋଲି କରି କୁହ। ଆମ୍ଭେ ଅଛୁ, ଅବ୍ରାହମର ପରମେଶ୍ୱର, ଇସାକର ପରମେଶ୍ୱର, ଜାକବର ପରମେଶ୍ୱର, ଆମ୍ଭେ ଅଛୁ।" କେତେ ସୁନ୍ଦର ଲେଖାଯାଉଛି 14 ପଦରେ। ତହିଁରେ ସଦାପ୍ରଭୁ ମୋଶାଙ୍କୁ କହିଲେ, "ଆମ୍ଭେ ଯେ ଅଛୁ, ସେ ଅଛୁ। ପୁଣି ସେ କହିଲେ, ତୁମେ ଇସ୍ରାଏଲ ସନ୍ତାନଙ୍କୁ କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମମାନଙ୍କ ନିକଟକୁ ପଠାଇ ଅଛନ୍ତି।" ତାପରେ ପରମେଶ୍ୱର ମୋଶାକୁ ଆହୁରି କହିଲେ। ଥରେ କହିଲେ, ଆହୁରି କହିଲେ। ରିମାଇଣ୍ଡ କରୁଛନ୍ତି। କହିଲା ବେଳକୁ ଗଲା କରୁଛନ୍ତି, ଏ ଶୁଣ ଶୁଣ, ଆହୁରି କହୁଛି ଶୁଣ। କଣ କହୁଛନ୍ତି ସେ ପରମେଶ୍ୱର? ତୁମେ ଇସ୍ରାଏଲ ସନ୍ତାନକୁ ଏଇ କଥା କୁହ, ତୁମମାନଙ୍କ ପୂର୍ବ ପୁରୁଷଗଣର ପରମେଶ୍ୱର, ଅର୍ଥାତ୍ ଅବ୍ରାହାମର ପରମେଶ୍ୱର, ଇସାକର ପରମେଶ୍ୱର, ଜାକୁବର ପରମେଶ୍ୱର, ଯେ ସଦାପ୍ରଭୁ ସ୍ୱୟମ୍ଭୁ, ସେ ତୁମମାନଙ୍କୁ ପଠାଇ ଅଛନ୍ତି। ଆମର ଏଇ ନାମ ଅନନ୍ତ କାଳ ସ୍ଥାୟୀ। ଖାଲି ତାଙ୍କ ପାଇଁ ସ୍ଥାୟୀ ନୁହେଁ, ଅନନ୍ତ କାଳ ସ୍ଥାୟୀ ଓ ପୁରୁଷାନୁକ୍ରମେ ସ୍ମରଣୀୟ ଅଟେ। ହାଲେଲୁୟା, ହାଲେଲୁୟା, ହାଲେଲୁୟା। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ସେଇ ପରମେଶ୍ୱର ଆମର ପରମେଶ୍ୱର। ଆମେ ଗାଉଛୁ ନା, ହେ ଅବ୍ରାହାମଙ୍କ ଈଶ୍ୱର, ଇସାକଙ୍କ ଈଶ୍ୱର, ଜାକୁବଙ୍କ ଈଶ୍ୱର। ତାପରେ କଣ କହୁଛୁ? ଜିହୋବା ଜିରି ହେ ମୋର, ଜିହୋବା ରାଫା ହେ ମୋର। ସେ ଆମର ପରମେଶ୍ୱର। ସେ ଜିହୋବା ଜିରି, ଜିହୋବା ରାଫା, ଜିହୋବା ନିସି, ସେଇ ପରମେଶ୍ୱର ଯେ ଅବ୍ରାହମଙ୍କ ପରମେଶ୍ୱର। ତେଣୁ ମୁଁ ଆପଣଙ୍କୁ କହିବା ପାଇଁ ଚାହେଁ, ଦୁଃଖ କଷ୍ଟ କାହିଁକି ଅସହ୍ୟ ମନେ ହଉଛି? ଆପଣ ଯେତେବେଳେ ପ୍ରଭୁଙ୍କ ଆଡରୁ ମୁହଁ ଫେରେଇକି ସମସ୍ୟାକୁ ଦେଖିବେ, ସେତେବେଳେ ଅସହ୍ୟ ମନେ ହବ, ନହେଲେ ନାହିଁ। ସମସ୍ୟାଟା ପର୍ବତ ଭଳିଆ ଉଚ୍ଚା ହେଲେ ମଧ୍ୟ ଆମର ପ୍ରଭୁ ତାଠାରୁ ଉଚ୍ଚ ଅଟନ୍ତି। ରୋଗ କେତେ ବଡ ଅସହ୍ୟ ହେଲେ ମଧ୍ୟ ଆମର ପରମେଶ୍ୱର ଆରୋଗ୍ୟକାରୀ ଅଟନ୍ତି। ଅଭାବ କେତେ ବଡ ହେଲେ ମଧ୍ୟ ସେ ଜିହୋବା ଜିରି ଅଟନ୍ତି, ଯୋଗାଇଛନ୍ତି, ଯୋଗାଇବେ ସେ। ତେଣୁ ଆପଣ ଏଇଗୁଡାକ ପାଇଁ ବ୍ୟସ୍ତ ହୁଅନ୍ତୁ ନାହିଁ। କିଏ କଣ କହିଦେଲା, କଣ ହେଇଗଲା, ଅମକ ହେଲା, ବଞ୍ଚିକି ଲାଭ ନାହିଁ। ମୁଁ ସବୁବେଳେ କୁହେ, ଋଣ କରିବାର ଯଦି ଦୁଃସାହସ କରୁଛନ୍ତି, ସୁଝିବାର ସାହସ ବି ରଖନ୍ତୁ। ସାହସ ରଖନ୍ତୁ, ଟାଇମ ଆସିବ। ଆପଣ ଗୁଡେଇ ଋଣ ନେବେ, ରାତାରାତି ସୁଝି ଦେବେ। କଣ ଗଞ୍ଜେଇ ବେପାର କରୁଛନ୍ତି ନା ଚୋରି ଡକାୟତ କରୁଛୁ ଆମେ? ନାଇଁ, ଆମେ ଅପେକ୍ଷା କରିବୁ ପ୍ରଭୁଙ୍କ ସମୟ ପର୍ଯ୍ୟନ୍ତ। ପ୍ରଭୁ ତାଙ୍କ ସମୟରେ, ଆଜି ଆପଣଙ୍କ ମୁଖରେ ଯୋଉ ଦୁଃଖ ଆସିଛି, ନୈରାଶ୍ୟ ଆସିଛି, ସେଇ ମିରର ଦିନେ ଆପଣଙ୍କର ହସିବା ଚେହେରାକୁ ଦେଖିବ। ଦେଖିବ, ସେ ମିରରକୁ କହିବ, ତୁ ଥା, ଯିବୁ ନାହିଁ। ଦେଖ, ତାକୁ ଭାଙ୍ଗିବ ନାହିଁ, ତାକୁ କହିବ, ପୋଛି ପୋଛି ରଖିଥିବ ତାକୁ, ର, ଆଜି ମୋର କାଳିଆ ମୁହଁକୁ ଦେଖିଛୁ, କାଲିକୁ ତୁ ମୋର ହସିବା ମୁହଁକୁ ବି ଦେଖିବୁ। ଆଜି ମୋର ଦୁଃଖର ମୁହଁକୁ ଦେଖିଛୁ, ଆଜି ମୋର ସମସ୍ୟାର ମୁଖ, ଆଜି ମୋର ଅଶ୍ରୁକୁ ଦେଖିଛୁ, ଦିନେ ମୋର ଆନନ୍ଦର ଅଶ୍ରୁକୁ ମଧ୍ୟ ତୁ ଆକା ଦେଖିବୁ। ତୁ ଥା, କିଏ ଥିବେ କି ନଥିବେ, ମିରର ତୁ ଥିବାର ଅଛି। ମୁଁ କହିବା ପାଇଁ ଚାହେଁ, ଜମା ୱାରିଡ ହୁଅନ୍ତୁ ନାହିଁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆମର ପରମେଶ୍ୱର ମହାନ ପରମେଶ୍ୱର, ସାମର୍ଥ୍ୟ ପରମେଶ୍ୱର। ମୁଁ ଆପଣଙ୍କୁ ଏନକରେଜ କରିବା ପାଇଁ ଚାହେଁ, ଦୁଃଖ କଷ୍ଟ ଅସହ୍ୟ ମନେ କରନ୍ତୁ ନାହିଁ। ଅସହ୍ୟ ମନେ କର, ଆପଣଙ୍କ ଲୋକ କେତେ ସାନ୍ତ୍ୱନା ଦେଇପାରିବେ? ନାଇଁ, ଲୋକ କେତେ ସିମ୍ପାତି ଦେଇପାରିବେ? ନାଇଁ, ଲୋକର ସିମ୍ପାତି, ଲୋକର ସହାନୁଭୂତି, ଲୋକର ନାଇଁ। ଆପଣ ପ୍ରଭୁଙ୍କ ଆଡକୁ ଅନାନ୍ତୁ, ପ୍ରଭୁଙ୍କ ଆଡକୁ ଅନାନ୍ତୁ। ଲୋକର ସାନ୍ତ୍ୱନା ନାହିଁ। ନାଇଁ, ମତେ ଟିକେ ତାଙ୍କର ଫୋନ ଆସିଲେ ସାନ୍ତ୍ୱନା ଲାଗିବ, ସେ ଆସିଲେ ସାନ୍ତ୍ୱନା ଆସିବ, ତାଙ୍କର ପଦେ, ଆଙ୍କର ପଦେ, ତାଙ୍କର ପଦେ ନାହିଁ। ସଦାପ୍ରଭୁ, ସଦାପ୍ରଭୁ ଅଛନ୍ତି। ବାଇବଲ ପଢନ୍ତୁ, ଟେନସନ ହେଲେ ବାଇବଲ ପଢନ୍ତୁ, ସମସ୍ୟାରେ ବାଇବଲ ପଢନ୍ତୁ, ବାଇବଲ ଆଡକୁ ଅନାନ୍ତୁ। ଆପଣ ମାନେ ଯେମିତି ବୁଝିବେ ବୋଲି ପ୍ରସଙ୍ଗ ଗୁଡିକ ଏତେ ସହଜରେ ମୁଁ ରଖୁଛି, ଯେମିତି ଆପଣ ଯେକୌଣସି ସମୟରେ। ନହେଲେ ୟାକୁ ମତେ ଗୋଟେ ବିବ୍ଲିକାଲ ନାଁ ମୁଁ ଦେଇପାରିଥାନ୍ତି, ଭୟଙ୍କର ନାଁ ଗୋଟେ ଦେଇଥାନ୍ତି, ଆପଣଙ୍କ ମୁଣ୍ଡରେ ମଧ୍ୟ ପଶି ନଥାନ୍ତା ପ୍ରସଙ୍ଗ କଣ ବୋଲି। ଆପଣ ଯଦି ସର୍ଚ୍ଚ କରିବା ସମୟରେ ସାଙ୍ଗେ ସାଙ୍ଗେ ଜାଣିବେ, ଏଇଟା ଏଇ ପ୍ରସଙ୍ଗ ଅଛି, ମୁଁ ଶୁଣିପାରିବି, ଅନ୍ୟକୁ ସେଣ୍ଡ କରିପାରିବି। ଆପଣ ବାରମ୍ବାର ଶୁଣନ୍ତୁ, ବାରମ୍ବାର ଶୁଣନ୍ତୁ। କଣ ପାଇଁ ୱାରିଡ ହଉଛନ୍ତି? ବିଜନେସ 2 ଦିନ ଡଲ ହେଇଗଲା, ବିଜନେସ ଡଲ ହେଲେ ମୁଁ କାହିଁକି ଡଲ ହେବି? ନାହିଁ, କିଛି ନାହିଁ, ଆରାମରେ ଥାଆନ୍ତୁ, ଶାନ୍ତିରେ ଥାଆନ୍ତୁ। ଦେହ ଖରାପ ହେଇଗଲା, ଦେହ ତ ଖରାପ ହେବା ପାଇଁ ଆଗ ଅଛି। ଆମର ଦେହ କାହିଁକି ଅଛି? ଖରାପ ହେବା ପାଇଁ ଅଛି। ଯଦି ମୋର ଦେହ ଖରାପ ହବ, ମେଡିସିନ କେତେ ବିକ୍ରି ହବ? ଡକ୍ଟର କାହିଁକି ଅଛନ୍ତି? ନର୍ସ କାହିଁକି ଅଛନ୍ତି? ଏଇଟା ମେଡିକାଲ କାହିଁକି ଅଛି? ମୋର ଦେହ ଖରାପ ହେଲେ ଯତ୍ନ ନେବା ପାଇଁ ତ। କଣ ପାଇଁ ୱାରିଡ ହଉଛନ୍ତି? ସତ ନା ନାଇଁ? ଆପଣ ପଳେଇବେ, ଆପଣଙ୍କ ଦେହ ଖରାପ ହବ, ମେଡିକାଲକୁ ନେଇଯିବେ। ମେଡିକାଲ ନେଲା ପରେ 5 ଲକ୍ଷ ଖର୍ଚ୍ଚ ହେଇଯିବ। 5 ଲକ୍ଷ ଖର୍ଚ୍ଚ ହେଲା ପରେ, ଭଲ ହେଇ ଆସିଲା ପରେ 5 ଲକ୍ଷ ଖର୍ଚ୍ଚ ହେଲା ପରେ ଦୁଃଖ କଲେ ହବ? ଆପଣ ଭଲ ହେବେ, ଆଗକୁ ବଢିବେ। କାଲି ଜଣେ ଭାଇଙ୍କ ସହିତ କଥା ହଉଥିଲି, ତାଙ୍କର ଅଣ୍ଟା ବଥା ଅଛି, ବହୁତ କଷ୍ଟ, ସେ ଟ୍ରିଟମେଣ୍ଟ ପାଇଁ ଯାଇଛନ୍ତି। ମୁଁ କହିଲି, ଭଲ କରି ଟ୍ରିଟମେଣ୍ଟ କରି ଆସିବ, ଡକ୍ଟର ଯାହା କହୁଛି ପରାମର୍ଶ ନେବ, ରେଷ୍ଟ ନେବ ଆଉ। ମେଡିକାଲରୁ ଆସୁ ଆସୁ ଦୌଡ଼ିବ ନାହିଁ। ଯଦି ଦୌଡ଼ିବ, ଆହୁରି ଆଗକୁ ଚାଲିପାରିବନି। ଯଦି ଅତି ମାନେ ଅଧିକ ରାସ୍ତା ଅତିକ୍ରମ କରିବାର ଅଛି, ଆମେ ଥକା ଟିକେ ମାରିବାର ଅଛି, ରେଷ୍ଟ ନେବାର ଅଛି। ବେଳେ ବେଳେ ଆମର ଦେହ ଖରାପ କଣ ପାଇଁ ହୁଏ? ଆମକୁ ରେଷ୍ଟ ନେବା ପାଇଁ। ତାଇରେ ବି ଉଠି କାମ କରୁଛୁ। ଭଉଣୀ ମାନଙ୍କୁ ଦେଖୁଛନ୍ତି, ମୁଣ୍ଡ ବିନ୍ଧୁଥିବ, ଟିକେ ସମୟ ରେଷ୍ଟ ନେଲେ ହବ ନା ନାହିଁ? ମୁଣ୍ଡ ବିନ୍ଧୁଥିବ, ମୁଣ୍ଡରେ ଅମୃତାଞ୍ଜନ ଲଗାଇବେ, ଆହୁରି ଗୋଟେ ରିବନ ଟା ବାନ୍ଧିବେ, ଫୁଲନ ଦେବୀ ଭଳିଆ ପୁରା ବାନ୍ଧି ଦେଇକି ପୁଣି କିଚେନରେ ଚାଲିଥିବ କାମ। କଣ? ଟିକେ ରେଷ୍ଟ ନିଅନ୍ତୁ, ଚା ଟିକେ ପିଅନ୍ତୁ, ଟିକେ ଥକା ମାରନ୍ତୁ, ପୁଣି କାମ କରିପାରିବେ। ଆପଣ ମାନେ ଜାଣିଛନ୍ତି, ଆମ ଲୋକମାନେ ଆଜିକାଲି ଗାଡି ବସ ହେଇଗଲା ବହୁତ, ନହେଲେ ଆମ ଗାଁ ଲୋକ ଯେତେବେଳେ ଚାଲନ୍ତି, ଚାଲି ଚାଲି ଯାଆନ୍ତି, ଗୋଟେ ଗଛ ତଳେ ଟିକେ ବସନ୍ତି। କାହିଁକି ବସନ୍ତି? ଯେମିତି ଆହୁରି ପଥକୁ ଆରାମରେ। ସେମାନେ ଯଦି ରେଷ୍ଟ ନ ନେଇ ଚାଲିବେ, ସେମାନେ ଆଗକୁ ଯାଇପାରିବେନି। ସେଥିପାଇଁ ଯିବେ, ଟିକେ ରେଷ୍ଟ ନେବେ, ତାପରେ ଚାଲିବେ, ରେଷ୍ଟ ନେବେ। ମୁଁ କହିବା ପାଇଁ ଚାହେଁ, resting period is not wasting period. ଆପଣ ଯୋଉ ରେଷ୍ଟ ନଉଛନ୍ତି, ଆପଣ ପୁଣି ଥରେ ଏନର୍ଜି ପାଉଛନ୍ତି। ଉତ୍କର୍ଷ ପକ୍ଷୀ କଣ କରେ? ସେ ଏକୁଟିଆ ଯାଇ ବସେ, ନିଛାଟିଆ ଜାଗାରେ ବସେ। କଣ ପାଇଁ? ଶକ୍ତି ପାଇବା ପାଇଁ। ପୁଣି ବଳ ପାଏ, ନୂଆ ବଳ ପାଏ। ଉତ୍କର୍ଷ ପକ୍ଷୀ ନୂଆ ବଳ ପାଏ ଆଉ ସେ କଣ ହୁଏ? ଯୁବା ଭଳିଆ ଆହୁରି ଆଗକୁ ଯାଇପାରେ। ଆପଣ ସମସ୍ୟାକୁ ଦେଖନ୍ତୁ ନାହିଁ, ସମସ୍ୟା ସମାଧାନକାରୀ ପ୍ରଭୁଙ୍କ ଆଡକୁ ଅନେଇକି ଯାଆନ୍ତୁ। ଏଇଟା ମୁଁ କହିବା ପାଇଁ ଚାହେଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ଆପଣ ଯଦି ଦେଖିବେ, ଆପଣ ସମୟ ପାଇଲେ ପଢନ୍ତୁ, ମୁଁ ପଢିବା ପାଇଁ ଚାହୁଁନି, ତଥାପି ଦି ତିନିଟା ପଦ ପଢିଦେବା। ଦ୍ୱିତୀୟ ବିବରଣୀ 32 ପର୍ବ, ତାର ପ୍ରଥମ ପଦରୁ। ଦ୍ୱିତୀୟ ବିବରଣ 32, ତାର 15ରୁ। ମାତ୍ର ଯିଶୁରୁଣ ଚର୍ବିରେ ଫୁଲି ପଦାଘାତ କଲା, ତୁମ୍ଭେ ଚର୍ବିରେ ଫୁଲିଅଛ, ତୁମ୍ଭେ ମୋଟ ହୋଇଅଛ, ତୁମ୍ଭେ ଚିକ୍କଣ ହୋଇଅଛ। ତହୁଁ ସେ ଆପଣା ସୃଷ୍ଟିକର୍ତ୍ତା ପରମେଶ୍ୱରଙ୍କୁ ତ୍ୟାଗ କଲା, ପୁଣି ଆପଣା ତ୍ରାଣରୂପ ଶୈଳଙ୍କୁ ଲଘୁ ଜ୍ଞାନ କଲା। ସେମାନେ ଅନ୍ୟ ଦେବତାମାନଙ୍କ ଦ୍ୱାରା ତାହାଙ୍କର ଅନ୍ତର୍ଜ୍ୱାଳା ଜନ୍ମାଇଲେ, ଘୃଣାଯୋଗ୍ୟ ବସ୍ତୁ ଦ୍ୱାରା ସେମାନେ ତାହାଙ୍କୁ ବିରକ୍ତ କଲେ। ଯେଉଁମାନେ ଭୂତ, ପରମେଶ୍ୱର ନୁହନ୍ତି, ଯେଉଁ ଦେବତାମାନଙ୍କୁ ସେମାନେ ଜାଣିଲେ ନାହିଁ, ତୁମ୍ଭମାନଙ୍କ ପୂର୍ବ ପୁରୁଷମାନେ ଯେଉଁମାନଙ୍କୁ ଡରିଲେ ନାହିଁ, ଏପରି ସଦ୍ୟ ଉତ୍ପନ୍ନ ନୂତନ ଦେବତାମାନଙ୍କ ଉଦ୍ଦେଶ୍ୟରେ ସେମାନେ ବଳିଦାନ କଲେ। ବାସ୍ ବାସ୍ ବାସ୍। ଏଇଟା ଆମେ ଦେଖୁଛୁ, ଏମାନେ କଣ ହେଲେ? ଏମାନେ ଓବାଟରେ ପଳେଇଲେ, ଏମାନେ ପଥ ବିଭ୍ରାନ୍ତ ହେଇଗଲେ। ଆପଣ ସେୟା ହୁଅନ୍ତୁ। ଦ୍ୱିତୀୟ ବିବରଣ ତାର 32 ପର୍ବ, ତାର ପ୍ରଥମ ଦୁଇ ପଦ ପଢିବ ପୁଣି ଥରେ। 32, ତାର 1-2। ହେ ଆକାଶମଣ୍ଡଳ, କର୍ଣ୍ଣ ଦିଅ, ଆମ୍ଭେ କହିବା, ପୁଣି ପୃଥିବୀ ଆମ୍ଭ ମୁଖର ବାକ୍ୟ ଶ୍ରବଣ କରୁ। ମୋର ଉପଦେଶ ବୃଷ୍ଟି ପରି ବର୍ଷିବ, ମୋର କଥା ଶିଶିର ପରି କ୍ଷରିବ। ତାହା କୋମଳ ତୃଣ ଉପରେ ମନ୍ଦ ମନ୍ଦ ବୃଷ୍ଟି ତୁଲ୍ୟ ଓ ଶାକ ଉପରେ ଅସରା ବୃଷ୍ଟି ତୁଲ୍ୟ ହେବ। ତାପରେ 4 ପଦ। ସେ ତ ଶୈଳ, ତାହାଙ୍କ କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ। ସେ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି। ସେ କେମିତି ଅଟନ୍ତି? ସେ ତ ଶୈଳ, ତାଙ୍କର କର୍ମ ସିଦ୍ଧ, କାରଣ ତାହାଙ୍କର ସକଳ ପଥ ନ୍ୟାୟ ଓ ବିଶ୍ୱସ୍ତ ଓ ଅଧର୍ମ ରହିତ ପରମେଶ୍ୱର, ସେ ଧାର୍ମିକ ଓ ସରଳ ଅଟନ୍ତି। ଏମିତିକା ପରମେଶ୍ୱର ଥାଉ ଥାଉ ଆମେ କାହିଁକି ଟେନସନ? ଏଇଟା ମୁଁ ପଚାରିବା ପାଇଁ ଚାହେଁ, ଆପଣଙ୍କୁ କଣ ପାଇଁ ଟେନସନ? 7 ପଦ ପଢିବେ। ପୂର୍ବ କାଳର ଦିନ ସବୁ ସ୍ମରଣ କର, ଗତ ବହୁ ପୁରୁଷର ବର୍ଷ ବିବେଚନା କର। ତୁମ୍ଭ ପିତାଙ୍କୁ ପଚାର, ସେ ତୁମ୍ଭକୁ ଜଣାଇବେ, ତୁମ୍ଭ ପ୍ରାଚୀନ ମାନଙ୍କୁ ପଚାର, ସେମାନେ ତୁମ୍ଭକୁ କହିବେ। କଣ? ପୂର୍ବ କାଳର ଦିନ ସବୁ ସ୍ମରଣ କର, ଗତ ବହୁ ପୁରୁଷ ର ବର୍ଷ ବିବେଚନା କର। ବିବେଚନା କର, ପଚାର ତମ ବାପାକୁ କେମିତି କଢେଇକି ଆଣିଛନ୍ତି। ବାପା, ଆମେ ଏତେ ଦୂର କେମିତି ଆସିଲୁ? ପ୍ରଭୁ କେମିତି କଢେଇ ଆଣିଲେ? ଚାଳ ଘରରୁ ଛାତ ଘର କେମିତି ହେଲା? ଆମେ ତ ଛୋଟିଆ ଘର ଭଡା ଦେଇପାରୁନୁ, ଏତେ ବଡ ଘର କେମିତି ଭଡା ଦେଇପାରୁଛୁ? ଏ ଛୋଟ ବ୍ୟବସାୟ କେମିତି ଏତେ ବଡ ହେଲା? ଆମେ କେମିତି ଆସିଲୁ? ଏଇଟା ପଚାର। ପରମେଶ୍ୱର କଢେଇ ଆଣିଛନ୍ତି। ମୁଁ କହିବା ପାଇଁ ଚାହେଁ, ମୋର ବାପା ଆଉ ତାଙ୍କ ବାପା, ସେମାନଙ୍କ ଅମଳରେ ସେମାନେ ପ୍ରଭୁରେ ଆସିଲେ। ଆଉ ମୋର ଜେଜେ ବାପା ଗୋଟେ ଗୀତ ବୋଲନ୍ତି, ମତେ କହିଛନ୍ତି, ମୁଁ ଶୁଣିଛି ସେଇଟା। କହ ମନ ଏକି ମହାଶ୍ଚର୍ଯ୍ୟ ନୁହଁ, ମତେ ଅନାଇଲେ ପ୍ରଭୁ ସଦୟା ବହି। ଖତ ରାଶିରେ ମୁଁ ଥିଲି ହୀନସ୍ତା ହୋଇ, ରାଜପଦେ ସଂସ୍ଥାପନ କଲେ ଯେ ସେହି। କହ ମନ ଏକି ମହା, କହ କହ ମନ ଆଶ୍ଚର୍ଯ୍ୟ ନୁହେଁ? କେତେ ଆଶ୍ଚର୍ଯ୍ୟ ଭାବରେ ପ୍ରଭୁ କଢେଇ ଆଣିଛନ୍ତି। ଆଜି ସମସ୍ତେ, ମୁଁ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆପଣଙ୍କୁ ଏ ଡିପ୍ରେସନ ର ଭୂତ ଧରିବ, ଆପଣ ହଇରାଣ ହେବେ। କିନ୍ତୁ ମନେ ରଖିଥାନ୍ତୁ, ସେଇ ସମୟରେ ଆପଣ ସେଇଟାକୁ ଦେଖନ୍ତୁ ନା, ପ୍ରଭୁଙ୍କୁ ଦେଖନ୍ତୁ। କଷ୍ଟ ଆସିବ, ଋଣ ଆସିବ। ଆରେ ଋଣ କରିବୁ ପୁରା। ଆମର ବୁଢା ଦେଖ, ଏତେ ଋଣ କରି କରି କେତେ ଆରାମରେ ଅଛି। ସତ ନା ନାଇଁ? ପୁରା ଠାଟରେ। ଦେଶ ଯାକ ଋଣରେ ବୁଡିଛି, ସେ 3 ଲକ୍ଷ ଟଙ୍କା ଡ୍ରେସ ପିନ୍ଧୁଛି ବୋଲେ କେମିତି ଭାବି ଦେଖନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଥରେ ଗୋଟେ ମଦୁଆ କଣ କହୁଛି ରାଗି ଯାଇକରି, ମୁଁ ମଦ ପିଇଲେ କଣ ହେଲା, ମୋର ଘର ବୁଡିଛି। ଚା ପିଇବା ଦ୍ୱାରା ତ ଲୋକମାନେ ଦେଶ ବୁଡିଗଲା ବୋଲି କହୁଛି। ମଦ ଦ୍ଵାରା ମୁଁ ବୁଡିଛି, କିନ୍ତୁ ଚା ଦ୍ଵାରା ଦେଶ ବୁଡି ଯାଇଛି। ମଦୁଆ ମାନେ କହିବେ ଗୋଟେ କଥା, ମୁଁ କହିବା ପାଇଁ ଚାହେଁ, ଦେଶକୁ ବୁଡେଇ ଦେଇ ମଧ୍ୟ ବୁଢା ଖୁସି ଅଛି। ଆଶ୍ଚର୍ଯ୍ୟ ଲାଗିବ ଦେଖିଲେ ବୋଲି। ଏବେ ମହିଳା ଆରକ୍ଷଣ ବିଲ୍ ଆଣିକରି ମହିଳା ମାନଙ୍କ ସହିତ ଫଟୋ ଉଠାଇ ବୁଢା ବଡ ଶ୍ରଦ୍ଧା ଅଛି। ସେ ମହିଳା ମାନଙ୍କ ଭିତରେ ତା ସ୍ତ୍ରୀ ଅଛନ୍ତି କି ନାଇଁ? ଯୋଉ ଲୋକ ନିଜ ସ୍ତ୍ରୀକୁ ଛାଡି ଦେଇଛନ୍ତି, ସେ ଅନ୍ୟ ସ୍ତ୍ରୀ ମାନଙ୍କ ଫଟୋ ଉଠାଇ କହୁଛନ୍ତି, ମୁଁ ମହିଳା ମାନଙ୍କୁ ଆରକ୍ଷଣ ବିଲ୍ ଦେବି ବୋଲି। ଲୋକମାନଙ୍କର ମତି ଗତି ଖରାପ ହେଇଯାଇଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ପରିସ୍ଥିତି ଆଗକୁ ଜଟିଳ ଥିବ। ଆପଣଙ୍କ ଆର୍ଥିକ ସ୍ଥିତି, ସ୍ୱାସ୍ଥ୍ୟଗତ, ସାମାଜିକ ସମସ୍ୟା ବହୁତ ଥିବ। ଏ ସମସ୍ୟା ପାଇଁ ୱାରିଡ ହୁଅନ୍ତୁ ନାହିଁ। ଦୁଃଖ କଷ୍ଟ ଆପଣଙ୍କୁ ଆଜି ଅସହ୍ୟ କାହିଁକି ମନେ ହେଉଛି? ଯେ ଆପଣ ସଦାପ୍ରଭୁଙ୍କ ଆଡରୁ ମୁହଁ ଫେରେଇ ଦେଇଛନ୍ତି। ଆଗ ଭଳିଆ ବାଇବଲ ପଢନ୍ତୁ, ଆଗ ଭଳିଆ ପ୍ରାର୍ଥନା କରନ୍ତୁ, ଗୀତ ଗାଆନ୍ତୁ। ଯଦି ବାଜା ବଜେଇ ଜାଣିଛନ୍ତି, ଗିଟାର ଧରନ୍ତୁ, କିବୋର୍ଡ ଧରନ୍ତୁ, ଖଞ୍ଜଣି ଧରନ୍ତୁ, ନହେଲେ କିଛି ନାହିଁ ହେଲେ ତାଳି ବଜେଇ କରି ଗୀତ ଗାଆନ୍ତୁ, ଗାଆନ୍ତୁ। ଆପଣଙ୍କ ଘରରୁ ସେ ଡିପ୍ରେସନ ଭୂତ ଯିବାର ଅଛି। ମୁଁ ଦେଖିଛି ଅନେକଙ୍କୁ ଘର ବନେଇ କରି, ଏଠି ମୁଁ ବସା ହେଇପାରିବି ନାହିଁ ପରି ଲାଗୁଛି, ମୁଁ ମରିଯିବି। ଘର କାହିଁକି ବାନ୍ଧୁଥିଲ? ମରିବାର ଯଦି ଏତିକି ଇଚ୍ଛା ଥିଲା, କାହିଁକି ବାନ୍ଧିବାର ଅଛି? ମଝିରେ ଜଣେ ଭାଇକୁ ମୁଁ ପଚାରିଲି, ଭାଇ, ଜାଗା ଫାଗା କିଛି କିଣିଛନ୍ତି କି? ସେ କହିଲେ, ହଁ, ଗରା କବର ପାଖରେ ଟିକେ କିଣିଛି ବୋଲି କହିଲେ ସେ। ତାଙ୍କର ଘର ନାହିଁ, ସେ ଭଡା ଘରେ ଅଛନ୍ତି। ସେ କଣ ବୋଲି କହୁଛନ୍ତି, ଭାଇ, କିଛି ଜାଗା ଫାଗା କିଣିଛନ୍ତି? ସେ ହଁ ମ, ସେ ଗରା କବର ପାଖରେ ଜାଗା କିଣିଛି ପରା। ଗରା କବର ବୋଲେ ସେ ସମାଧି ଜାଗାଟା। ସେ କହୁଛନ୍ତି ସେ କିଣିଛି। କେତେ ଆରାମରେ ଭଡା ଘରେ ରହି ମଧ୍ୟ କେତେ ଖୁସିରେ କହୁଛ। ହଁ, ପଚାରିଲି, ଭାଇ, କିଛି ଜାଗା ଫାଗା କିଣିଛନ୍ତି? ସେ କହିଲେ, ହଁ ମ, ସେ ଗରା କବର ପାଖରେ ଟିକେ ଜାଗା କିଣି ପକେଇଛି, ସେଇଠି ଯାଇ ବସା କରିବି। ଆଉ ତେଣୁ କହିବା ପାଇଁ ଚାହେଁ, ଆପଣ ପରିସ୍ଥିତିକୁ ହାଲକାରେ ନେଇଯାଆନ୍ତୁ। ପରିସ୍ଥିତିକୁ ସାମ୍ନା ଆପଣ ଭୟ କରନ୍ତୁ ନାହିଁ। ଯୋଉ ପରମେଶ୍ୱର ଅତୀତରେ ଯତ୍ନ ନେଇଛନ୍ତି, ସେ ଆଗକୁ ମଧ୍ୟ ଯତ୍ନ ନେବେ। ପଢିବେ ଟିକେ ମାର୍କ ତାର 8 ପର୍ବ 17ରୁ 21। ମାର୍କ 8:17ରୁ 21। ଯୀଶୁ ତାହା ଜାଣି ସେମାନଙ୍କୁ କହିଲେ, ତୁମ୍ଭମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ତୁମେମାନେ କଣ ଏପର୍ଯ୍ୟନ୍ତ ଜାଣୁନାହ କି ବୁଝୁନାହ? ତୁମମାନଙ୍କ ହୃଦୟ କଣ ଜଡ ହୋଇ ରହିଅଛି? ଚକ୍ଷୁ ଥାଉ ଥାଉ କି ଦେଖୁନାହ? ପୁଣି କର୍ଣ୍ଣ ଥାଉ ଥାଉ କି ଶୁଣୁନାହ? ସେହି 5000 ଲୋକଙ୍କ ମଧ୍ୟରେ ମୁଁ ଯେତେବେଳେ ପାଞ୍ଚଟି ରୋଟି ଭାଙ୍ଗିଥିଲି, ସେତେବେଳେ ତୁମ୍ଭେମାନେ ପୁରା କେତେ ଟୋକେଇ ଭଙ୍ଗା ଖଣ୍ଡ ଉଠାଇ ନେଇଥିଲ, ତାହା କି ତୁମମାନଙ୍କର ସ୍ମରଣ ନାହିଁ? ସେମାନେ ତାହାଙ୍କୁ କହିଲେ, 12 ଟୋକାଇ। ଆଉ ସେହି 4000 ଲୋକଙ୍କ ମଧ୍ୟରେ ଯେତେବେଳେ ସାତଟି ରୋଟି ଭାଙ୍ଗିଥିଲି, ସେତେବେଳେ ମୁଁ ତୁମ୍ଭେମାନେ ପୁରା କେତେ ବେତା ଭଙ୍ଗା ଖଣ୍ଡ ଉଠାଇ ନେଇଥିଲ? ସେମାନେ କହିଲେ, 7 ବେତା। ସେଥିରେ ଯୀଶୁ ସେମାନଙ୍କୁ କହିଲେ, ତୁମେମାନେ କଣ ଏପର୍ଯ୍ୟନ୍ତ ବୁଝୁନାହ? ହଁ, ଆପଣ କେତେବେଳେ ଫୁର୍ସତ ପାଇଲେ ବୋଲି ବସିଥିବେ, କେତେଟା ପ୍ରଶ୍ନ ଲେଖା ବାରମ୍ବାର 17ରୁ ବାରମ୍ବାର ଗୋଟିଏ ଗୋଟେ କଥା କହୁ। ସେ ତାହା ଜାଣି ସେମାନଙ୍କୁ କହିଲେ, ତୁମମାନଙ୍କ ପାଖରେ ରୋଟି ନାହିଁ ବୋଲି କାହିଁକି ପରସ୍ପର ତର୍କ ବିତର୍କ କରୁଅଛ? ପ୍ରଥମ ପ୍ରଶ୍ନ। ତୁମାନେ କଣ ଏପର୍ଯ୍ୟନ୍ତ ଜାଣୁନାହ କି ବୁଝୁନାହ? ଦ୍ୱିତୀୟ ପ୍ରଶ୍ନ। ତୁମମାନଙ୍କ ହୃଦୟ କଣ ଜଡ ହୋଇଯାଇଅଛି? ତୃତୀୟ ପ୍ରଶ୍ନ। ଚକ୍ଷୁ ଥାଉ ଥାଉ କି ଦେଖୁନା? ଆହୁରି ଗୋଟେ ପ୍ରଶ୍ନ। ଏଠି ଖାଲି ପ୍ରଶ୍ନ, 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 ପ୍ରଶ୍ନ। ପ୍ରଭୁ କଣ ପାଇଁ ପଚାରୁଛନ୍ତି? ଯେତେବେଳେ ଆପଣଙ୍କର ଇକୋନୋମିକ କ୍ରାଇସିସ୍ ଆସେ, ଶୁଣନ୍ତୁ, ଆର୍ଥିକ ସଙ୍କଟ ଆସେ, ସେଇ ସମୟରେ ପ୍ରଭୁ କହିବା ପାଇଁ ଯାଉଛନ୍ତି, ତୁମର କେତେ ବଳି ଥିଲା ମନେ ଅଛି? ମୁଁ ପରା ଆଶ୍ଚର୍ଯ୍ୟ କର୍ମ କରିଥିଲି। ସେ ପାଞ୍ଚ ରୋଟି ଦୁଇ ମାଛରେ କେତେ ବଳି ଥିଲା? ନାଇଁ ପ୍ରଭୁ, 12 ଡଲା ବଳି ଥିଲା ତ। 4000 ଲୋକ ପାଖରେ? ନାଇଁ ପ୍ରଭୁ, 7 ବେତା ବଳି ଥିଲା, ବଳି ଥିଲା। ମୁଁ କହିବା ପାଇଁ ଚାହେଁ, ଆପଣଙ୍କ ଘରେ ବି ଇକୋନୋମିକ କ୍ରାଇସିସ୍ ଆସିବ, ଆର୍ଥିକ ସଙ୍କଟ ଆସିବ। ଏଟା ସବୁବେଳେ ରହିବ ନାହିଁ, ପରମାନେଣ୍ଟ ନୁହେଁ। ପ୍ରିୟ ଭାଇ ଭଉଣୀ ମାନେ, କୌଣସି ସମସ୍ୟା ପରମାନେଣ୍ଟ ନୁହେଁ। ପରମାନେଣ୍ଟ ହଉଛନ୍ତି ସଦାପ୍ରଭୁ। କୌଣସି ରୋଗ ପରମାନେଣ୍ଟ ନୁହେଁ, ସଦାପ୍ରଭୁ ହଉଛନ୍ତି ପରମାନେଣ୍ଟ। ଏ ଦୁଃଖ କଷ୍ଟ ପରମାନେଣ୍ଟ ନୁହଁ, ପ୍ରଭୁ ହଉଛନ୍ତି ପରମାନେଣ୍ଟ। ତେଣୁ ମୁଁ ଆପଣ କହିବା ପାଇଁ ଚାହେଁ, ଆପଣ ଜମାରୁ ଏ ସମସ୍ୟାକୁ ଦେଖି ହନ୍ତସନ୍ତ ହୁଅନ୍ତୁ ନାହିଁ। ଛୁଆମାନଙ୍କୁ କେମିତି ପାଠ ପଢେଇବି, ଝିଅର ବାହାଘର କେମିତି କରିବି, କଣ କରିବି, ବେଶୀ ଚିନ୍ତା କରିବେ, ଖଟରେ ପଡିଥିବେ। ଚିନ୍ତା କରନ୍ତୁ ନାହିଁ। ବାଇବଲ କହୁଛି, ତୁମର ଚିନ୍ତାର ଭାର ପ୍ରଭୁଙ୍କୁ ଦିଅନ୍ତୁ। ପ୍ରଭୁ ଯତ୍ନ ନେବେ, ପ୍ରଭୁ ସାହାଯ୍ୟ କରିବେ। ଯୋଉ ପରମେଶ୍ୱର ଅତୀତରେ ଯତ୍ନ ନେଇଛନ୍ତି, ସେ ଆଗକୁ ବି ଯତ୍ନ ନେବେ। ଆପଣ ଦେଖନ୍ତୁ, ଯେତେବେଳେ ଶତ୍ରୁ ସାମ୍ନାରେ ଠିଆ ହେଇଛି, ଦାଉଦ କଣ ବୋଲି କହୁଛନ୍ତି? ମୁଁ ସିଂହକୁ ମାରିଛି, ମୁଁ ଭାଲୁକୁ ମାରିଛି, ସେଇ ପ୍ରଭୁ ମତେ ରକ୍ଷା କରିଛନ୍ତି, ଆଉ ସେଇ ପ୍ରଭୁ ମତେ ଗଲିଆତ ହାତରୁ ମଧ୍ୟ। ଆଜି ହୁଏତ ଆପଣଙ୍କ ସମସ୍ୟା ଗଲିଆତ ପରି ଠିଆ ହେଇଛି ଆପଣଙ୍କ ସାମ୍ନାରେ, କିନ୍ତୁ ଆପଣ ମନେ ପକାନ୍ତୁ, ଆପଣ ଅତୀତରେ ଭାଲୁକୁ ବି ମାରିଛନ୍ତି, ଆପଣ ସିଂହକୁ ବି ମାରିଛନ୍ତି, କେତେ ବଡ ବଡ ସମସ୍ୟାକୁ ଅତିକ୍ରମ କରିଛନ୍ତି। ଆପଣ ଶୁଭ ସମୁଦ୍ରକୁ ଅତିକ୍ରମ କରି ଆସିଛନ୍ତି, ଆପଣ 12 ଡାଲା ଗୋଟେଇଛନ୍ତି, କେତେ କଣ କରିଛନ୍ତି। ସେଇ ପ୍ରଭୁ। ଦାଉଦ କାହାର ଅନ୍ୟର ଭରସାରେ ଯାଉନାହାନ୍ତି। ଦାଉଦକୁ ଏନକରେଜ କରିବା ଲୋକ କେହି ନାହିଁ। ଦାଉଦକୁ ଡିମୋରାଲାଇଜ କରିବା ପାଇଁ ଅଛନ୍ତି, ଦାଉଦକୁ ଡିପ୍ରେସ କରିବା ପାଇଁ ଲୋକ ଅଛନ୍ତି। ଏ ମରିବୁ ରେ, ମରିବୁ, ଦେଖେ, ଚକୁଡି ଦବ ସେ। କହିଥିବେ ତାକୁ, ଚକୁଡି ଦବ। କାରଣ ଦାଉଦ ଛୋଟିଆଟା ଦେଖାଯାଉଛି, ଏ ଅସୁରଟା, ଯିବୁ ବାଦରେ ଚକୁଡି ଦବ। ଇଏ କଣ କହୁଛନ୍ତି? ତାର ତଣ୍ଟି କାଟିବି ଆଜି। କାହିଁକି କାଟିବୁ? ଛୁରୀ ବି ଗୋଟେ ନାହିଁ ପାଖରେ। ଖଣ୍ଡା ତ ଛାଡନ୍ତୁ, ସାମାନ୍ୟ ପରିବା କାଟିବା ଛୁରୀ ବି ଗୋଟେ ନାହିଁ, କିନ୍ତୁ କାଟିଲା ସେ। ଆପଣ ବିଶ୍ୱାସ କଥା କୁହନ୍ତୁ, ପରିସ୍ଥିତିକୁ ସାମ୍ନା କରନ୍ତୁ। ମୋର ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆପଣଙ୍କ ଶାରୀରିକ ଅସୁସ୍ଥତା ଥାଇପାରେ, ଆର୍ଥିକ ସଙ୍କଟ ଥାଇପାରେ, ପାରିବାରିକ ସମସ୍ୟା ଥାଇପାରେ, ଗୁଡେ ଆର୍ଥିକ କଷ୍ଟ ଦେଇ ଯାଉଥାଇ ପାରନ୍ତି। ହଠାତ୍ ଆପଣଙ୍କର ବିଜନେସ ଡାଉନ ହେଇଯାଇପାରେ, ହୁଏତ କୁଆଡୁ ପଇସା ନ ଆସି ବ୍ଲକ ହେଇଯାଇପାରେ। ଆପଣଙ୍କର ଗୁଡେ ବିଷୟ ଘଟିବ, କିନ୍ତୁ ମୁଁ କହିବା ପାଇଁ ଚାହେଁ, ସେଇ ସଦା ପ୍ରଭୁ କାଲି, ଆଜି, ଚିରକାଳ ସମାନ। ଲେଖା ଅଛି, ତୁମର ପିତୃପୁରୁଷର ପରମେଶ୍ୱର। ପଚାର ତୁମର ଲୋକମାନଙ୍କୁ, ଯାହାକୁ ପଚାରିବ ପଚାର, ପ୍ରଭୁ କେମିତି ରକ୍ଷା କରିଛି। ମୋର ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ଯୋଉଦିନ ମୋର ବାପା ଚାଲିଗଲେ, ସେଦିନ ମୋର ଚାରିଆଡେ ଅନ୍ଧାର ହେଇଗଲା। କାରଣ ମୁଁ ଘଡି ଘଡି ମୋ ବାପା ପାଖକୁ ଯାଉଥିଲି। ଏବେ ମୋର ବାପା ନାହାନ୍ତି, ମୁଁ କଣ କରିବି? ପ୍ରଭୁ କହିଲେ, ମୁଁ ଅଛି ତୋର ବାପା, ମୁଁ ତୋର ବାପା ଅଛି। ଏବେ ମୋର ଆବଶ୍ୟକ ହୁଏ, କଷ୍ଟ ହୁଏ, ସମସ୍ୟା ହୁଏ, ସିଧା ବାପା ପାଖକୁ ଯାଏ। କହେ, ବାପା ଅଛି, ମୁଁ ଅଛି, ମୁଁ ଅଛି। ତୋର ବାପାର ପରମେଶ୍ୱର, ତୋର ବାପାର ବାପାର ପରମେଶ୍ୱର, ମୁଁ ଏବେ ଯେ ବଞ୍ଚିଛି, ଚିନ୍ତା କରିବା ଦରକାର ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ସମସ୍ୟାକୁ ଦେଖି ଆପଣ ବିକଳ ହୁଅନ୍ତୁ ନାହିଁ। ଅତୀତରେ ପ୍ରଭୁ କଣ ସବୁ କରିଛନ୍ତି, ସେଗୁଡାକ ଆପଣ ମନେ ପକାନ୍ତୁ। କେମିତି ଭାବରେ ପ୍ରଭୁ ଆପଣ କଢେଇ ଆଣିଛନ୍ତି। ଲେଖା ଯାଉଛି କଣ ବୋଲିକିରି? ହେ ମୋର ମନ, ମିଶିକି ପଢିବା। ଏଠି କାଢନ୍ତୁ ସମସ୍ତେ ଗୀତ 103, ସମସ୍ତେ ଖୋଲନ୍ତୁ। ଆପଣ ବି ପଢନ୍ତୁ, ମୁଁ ବି ପଢୁଛି। ଗୀତ 103, ତାର 1 ପଦରୁ ଆମେ ପଢିବା 5 ପଦ ପର୍ଯ୍ୟନ୍ତ। ଗୀତ 103, 1ରୁ 5, ସମସ୍ତେ ମିଶିକି ପଢିବା। ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର। ହେ ମୋର ଅନ୍ତରସ୍ଥ ସମସ୍ତ, ତାହାଙ୍କ ପବିତ୍ର ନାମର ଧନ୍ୟବାଦ କର। ହେ ମୋର ମନ, ସଦା ପ୍ରଭୁଙ୍କର ଧନ୍ୟବାଦ କର ଓ ତାହାଙ୍କର ମଙ୍ଗଳ ଦାନ ସବୁ ପାସର ନାହିଁ। ସେ ତୁମର ଅଧର୍ମ ସବୁ କ୍ଷମା କରନ୍ତି, ସେ ତୁମର ରୋଗ ସବୁ ସୁସ୍ଥ କରନ୍ତି, ସେ ବିନାଶରୁ ତୁମ ଜୀବନ ମୁକ୍ତ କରନ୍ତି, ସେ ସ୍ନେହପୂର୍ଣ୍ଣ କରୁଣା ଓ ଦୟାରୂପ ମୁକୁଟରେ ତୁମକୁ ଭୂଷିତ କରନ୍ତି, ସେ ଉତ୍ତମ ବସ୍ତୁରେ ତୁମର ମୁଖ ତୃପ୍ତ କରନ୍ତି, ତୁମ ଉତ୍କର୍ଷ ପକ୍ଷୀ ନ୍ୟାୟ ତୁମର ନୂତନ ଯୌବନ ହୁଏ। ଆମେନ୍, ହାଲେଲୁୟା। ପ୍ରଭୁ ଏଇଟା କରିବେ। ମୋର ପ୍ରିୟ ମାନେ, ବାଇବଲ ପଢିବା ସହିତ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଆପଣଙ୍କର ଯେତେବେଳେ ଆର୍ଥିକ ସଙ୍କଟ ଆସୁଛି, ମୁଁ କେତେ ଜଣଙ୍କ ବହି ପଢିବା ପାଇଁ ମୁଁ କହିବା ପାଇଁ ଚାହେଁ। ଯେତେବେଳେ ଆପଣଙ୍କ ଆର୍ଥିକ ସଙ୍କଟ ଆସିବ, ସେ ସମୟରେ ଆପଣ ଜର୍ଜ ମୁଲରଙ୍କର ବହି ପଢିବେ। ଜର୍ଜ ମୁଲର, ତାଙ୍କର ବହି ଗୋଟେ କିଣନ୍ତୁ, ଓଡିଆରେ ବି ଆସୁଛି। ଆପଣ କିଣିବେ ଆଉ ପଢିବେ ଯେ ପ୍ରଭୁ କେମିତି ଜର୍ଜ ମୁଲରକୁ ଯୋଗାଇଥିଲେ। ଯେତେବେଳେ ଆପଣ ଅସୁସ୍ଥ ଦେଇକି ଯିବେ, ଅସୁସ୍ଥତା ଦେଇକି ଯିବେ, ସେଇ ସମୟରେ କଣ କରିବେ ଆପଣ? ଏମି କାର୍ମାଇକେଲ, ସେ କେମିତି ରୋଗ ସମୟରେ ଆଗକୁ ବଢିଲେ, ତାଙ୍କର ବହି ପଢିବେ। ଯଦି ଆପଣଙ୍କ ଫ୍ୟାମିଲି ପ୍ରୋବ୍ଲେମ ଆସିବ, ଆପଣ ୱିଲିୟମ କେରି ଜୀବନୀ ପଢିବେ, ଜନ୍ ୱେସଲିଙ୍କର ଜୀବନୀ ପଢିବେ। ଯେତେବେଳେ ପରସିକ୍ୟୁସନ ଆସିବ, ଆପଣ ୱାଚମ୍ୟାନ ନିଙ୍କର ବହି ପଢିବେ। ୱାଚମ୍ୟାନ ନି। ମୁଁ କହିବା ପାଇଁ ଚାହେଁ, ତେଣୁ ଆପଣଙ୍କର ଥାକରେ ବାଇବଲ ଛଡା ଏମାନଙ୍କ ବାୟୋଗ୍ରାଫି ବି ରହିବା ଦରକାର। ପଢନ୍ତୁ। ଜର୍ଜ ମୁଲରଙ୍କର ବହିଟା ମୁଁ ପଢୁଥିଲି। ସେ ଜର୍ଜ ମୁଲରଙ୍କ ପୁସ୍ତକ ଲେଖକ ଗୋଟେ କଥା ଲେଖୁଛନ୍ତି, ଯଦି ଜର୍ଜ ମୁଲରଙ୍କ ଭଳି, ଜର୍ଜ ମୁଲରର ପରମେଶ୍ୱରଙ୍କ ଉପରେ ବିଶ୍ୱାସ ନାହିଁ, ଏ ବହି ପଢନ୍ତୁ ନାହିଁ ବୋଲି ଲେଖା ହେଇଛି। ମାନେ ପରମେଶ୍ୱର ଅସାମାନ୍ୟ ଭାବରେ ଜର୍ଜ ମୁଲରଙ୍କୁ ୟୁଜ କରିଛନ୍ତି, ଯୋଗାଇଛନ୍ତି। ଆପଣଙ୍କର ଦୁଃଖ କଷ୍ଟ କଣ? ପରିବାର ସମସ୍ୟା। ଆପଣ ଦେଖନ୍ତୁ, ୱିଲିୟମ କେରିଙ୍କୁ ଦେଖନ୍ତୁ, କେତେ କଷ୍ଟ ଦେଇକରି ଗଲେ, କିନ୍ତୁ ସେ କଣ କଲେ? ତାଙ୍କର ଲକ୍ଷ୍ୟ ହାସଲ କଲେ। ଜନ୍ ୱେସଲିଙ୍କ ଜୀବନୀକୁ ପଢନ୍ତୁ, କେତେ କଷ୍ଟ। ୱାଚମ୍ୟାନଙ୍କ ଜୀବନକୁ ପଢିବେ ଆପଣ, ସେ କେତେ ପରସିକ୍ୟୁସନ ଦେଇକି ଗଲେ। ମୁଁ କାହିଁକି ଏଇ କଥା କହୁଛି, ପ୍ରିୟ ଭାଇ ଭଉଣୀ ମାନେ? ଆଜିର ସମୟରେ ଆମେ ଗୁଡେ ସମସ୍ୟାକୁ ଆମେ ବହୁତ ବଡ ବଡ ମନେ କରୁଛୁ। କିନ୍ତୁ କାହିଁକି ମନେ ହଉଛି? ଦୁଃଖ କଷ୍ଟ କାହିଁକି ଅସହ୍ୟ ମନେ ହଉଛି? ଆମେ ସଦାପ୍ରଭୁଙ୍କ ଆଡରୁ ଦୃଷ୍ଟି ହଟେଇକି ଆମେ ସମସ୍ୟାକୁ ଦେଖୁଛୁ। ଅନେକକୁ ଦେଖୁଛି ମୁଁ, ବାଇବେଲ ପଢିବା ବନ୍ଦ କରିଦେଲେଣି। ମୁଁ ଅନେକକୁ ଏନକରେଜ କରୁଛି, ଯଦି ଆପଣ ସମସ୍ୟା ଦେଇ ଯାଉଛନ୍ତି, ବାଇବେଲ ଟୋଟାଲ ଜଏନ କରନ୍ତୁ, ଜଏନ କରନ୍ତୁ। ଆପଣ ମାନେ ସମସ୍ୟା ଥିଲେ କି ନାହିଁ? ଥିଲେ, ଅନେକ ସମସ୍ୟା ଥିଲେ। କିନ୍ତୁ 3 ମାସ, 4 ମାସ, 6 ମାସ ଭିତରେ ବାଇବେଲ ଟୋଟାଲ ଆପଣଙ୍କୁ ଭିନ୍ନ ମଣିଷ କରିଦେଇଛି, ଆପଣଙ୍କ ଚିନ୍ତାଧାରାକୁ ବଦଳାଇ ଦେଇଛି, ଆପଣଙ୍କ ସମସ୍ୟାକୁ ସାମ୍ନା କରିବାକୁ ଦେଇଛି, ଆପଣଙ୍କୁ ଭଲ ବୋହୂଟିଏ କରିଛି, ଭଲ ଜୋଇଁଟିଏ କରିଛି, ଭଲ ବାପାଟିଏ କରିଛି, କଠିନ ପରିଶ୍ରମୀ କରେଇଛି। ବାଇବେଲ ଟୋଟାଲ ସାକ୍ଷ୍ୟ ମୁଁ ପଚାରିବି ଆପଣ ମାନଙ୍କୁ, ଆପଣ ଗଣି ନେବେ କଣ କଣ କରୁଛି। ବିଜନେସ ଡାଉନ ଅଛି, କିନ୍ତୁ ଆପଣ ଡାଉନ ହେଇନାହାନ୍ତି। ଡକ୍ଟର ପାଖକୁ ଯାଇଛନ୍ତି, ହସିକି ଫେରିଛନ୍ତି। ଆମେ ବି ପ୍ରାର୍ଥନା କରୁଛୁ ଲୋକମାନଙ୍କ ପାଇଁ, ପ୍ରଭୁ ସୁସ୍ଥତା ଯୋଗାଇଛନ୍ତି। ବାଇବେଲ ଟୋଟାଲ ଆଜି ଗୋଟେ ସାମାନ୍ୟ ମନେ ହଉଛି। ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଲୋକମାନେ ଏ ସମ୍ବାଦ ଗୁଡିକ ପରବର୍ତ୍ତୀ ସମୟରେ ଶୁଣିବେ, ଜାଣିବେ ଯେ ମୁଁ କାହିଁକି ଜଏନ କଲି ନାହିଁ ଲାଇଭରେ ବୋଲି। ପ୍ରିୟ ଭାଇ ଭଉଣୀ ମାନେ, ମୁଁ କହିବା ପାଇଁ ଚାହେଁ, ସମୟ ଟିକେ ବାହାର କରି ଲାଇଭରେ ବି ଆସିବା କଥା। ମୁଁ ପରେ ଶୁଣେ, ସନ୍ଧ୍ୟାରେ ଶୁଣେ, ରାତିରେ ଶୁଣେ। ଏକୁଟିଆ ଶୁଣନ୍ତୁ, ଗ୍ରୁପରେ ଶୁଣନ୍ତୁ, ଦଳରେ ବସନ୍ତୁ, ସେ ସେମ୍ ସ୍ପିରିଟକୁ ଆପଣ ନିଅନ୍ତୁ। ମୁଁ ଜାଣେ ଗୁଡିଏ ସମସ୍ୟା ଅଛି, କିନ୍ତୁ ତାର ଭିତରେ ଟ୍ରାଏ କରନ୍ତୁ, ବେଳେ ବେଳେ ଆସନ୍ତୁ ଆପଣ ଲାଇଭରେ। ମୁଁ କହିବା ପାଇଁ ଚାହେଁ, ପ୍ରିୟ ଭାଇ ଭଉଣୀ ମାନେ, ବାଇବେଲ ଲଭର୍ସ ଟ୍ୟୁଟୋରିଆଲ ଖାଲି ନାମ ମାତ୍ରକୁ ଗୋଟେ ସେବା କାର୍ଯ୍ୟ ନୁହେଁ, ଏଟା ପ୍ରଭୁ ଦେଇଛନ୍ତି। ମୁଁ କହୁଥିଲି ଆପଣଙ୍କୁ, 100 ଦିନର ସାରିବା କଥା, 100 ଦିନ ସରିବା କଥା, ଏବେ 500 ଦିନ ହେବାକୁ ଆସୁଛି। ମୋର କହିବାର ଉଦ୍ଦେଶ୍ୟ, ପ୍ରିୟ ଭାଇ ଭଉଣୀ ମାନେ, ଆମେ କେବଳ ଆପଣ ମାନଙ୍କୁ ମାନେ ବେକାରରେ ବସିଛୁ ବୋଲି ଆପଣଙ୍କୁ ଟାଇମ ନଉନାହୁଁ କି ଆପଣ ମାନେ ବେକାର ବସିଛନ୍ତି ବୋଲି ଆସୁନାହାନ୍ତି। ଯୋଉମାନେ ୟୁଟ୍ୟୁବରେ ଅଛନ୍ତି ବା ଯୋଉମାନେ ଜୁମ ରେ ବି ରହିଛନ୍ତି, ଆପଣଙ୍କର ଏଇ ମେସେଜ ଗୁଡାକ ୟୁଜଫୁଲ ଅଟେ। ଶୁଣନ୍ତୁ, ଶୁଣାନ୍ତୁ, ପରିବର୍ତ୍ତନ ହୁଅନ୍ତୁ, ପରିବର୍ତ୍ତନ କରାନ୍ତୁ। ଆପଣଙ୍କର ସବୁ ବିଷୟର ସମାଧାନ ପ୍ରଭୁଙ୍କ ପାଖରେ ଅଛି, କାରଣ ସେ କାଲି ଆଜି ଚିରକାଳ ପରମେଶ୍ୱର ଅଟନ୍ତି। ମୋଶାକୁ କହିଲେ, ଯାଇକରି କହିବ ଆମେ ସ୍ୱୟଂଭୁ। ଆଉ କହିଲେ, ଆଉ ଥରେ ଶୁଣ, ଯାଇକରି କହିବ ଆମେ ସେଇ ପରମେଶ୍ୱର ଅଟୁ। ସେ ଅଛନ୍ତି। ଚକ୍ଷୁ ବନ୍ଦ କରିବା, ପ୍ରାର୍ଥନା କରିବା। Yes, Lord. Hallelujah. Yes, Lord, we praise you, Lord. Hallelujah. ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ, ସେ ଅଛନ୍ତି ମୋ ସାଥିରେ। ନିରାଶ ମନରେ ଆଶା ଦେବା ପାଇଁ ମୋର ଯୀଶୁ ଅଛନ୍ତି ସାଥିରେ। Yes, Lord. We praise you, Lord. Hallelujah. ପ୍ରଭୁ, ଆମେ ଆପଣଙ୍କୁ ଧନ୍ୟବାଦ ଦଉଛୁ। ଆମେ ଆପଣଙ୍କ ନାମର ପ୍ରଶଂସା ଜୟଗାନ କରୁଛୁ। ପ୍ରଭୁ, ଆଜି ଯେତେ ମୋର ଭାଇ ଭଉଣୀ ମାନେ ପ୍ରଭୁ ଜୁମରେ, ୟୁଟ୍ୟୁବରେ ଜଡିତ ହେଇଛନ୍ତି, ପ୍ରଭୁ, ମୁଁ ଆପଣଙ୍କ ଦାସ ଭାବରେ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ଜଣ ଜଣ କରି ଆଶୀର୍ବାଦ କର। ପ୍ରଭୁ, ସେମାନଙ୍କ ଡିପ୍ରେସନ ରୁ ବାହାରିବା ପାଇଁ ସାହାଯ୍ୟ କର। ଓ ପ୍ରଭୁ, ସେମାନଙ୍କ ମାନସିକ ସ୍ଥିତିକୁ ପରିବର୍ତ୍ତନ କର। ସେମାନଙ୍କର ପ୍ରଭୁ ଦୁଶ୍ଚିନ୍ତାକୁ ଦୂର କର। ଓ ଯେଉଁମାନେ ଋଣଗ୍ରସ୍ତ ଅଛନ୍ତି, ରୋଗଗ୍ରସ୍ତ ଅଛନ୍ତି, ସମସ୍ୟାଗ୍ରସ୍ତ ଅଛନ୍ତି, ପ୍ରଭୁ, ଆପଣଙ୍କୁ ଅନେଇବା ପାଇଁ ଶକ୍ତି ଯୋଗାଅ। ହେ ପ୍ରଭୁ ପରମେଶ୍ୱର, ସେମାନେ ଆହୁରି ପ୍ରଭୁ ସେମାନେ ଭାଙ୍ଗି ପଡିବେ ନାହିଁ। ଓ ରାଜା, ଆପଣ ମହାନ ପରମେଶ୍ୱର, ଆପଣ ସାମର୍ଥ୍ୟ ଅଟନ୍ତି। ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ଦୟା କର ପ୍ରଭୁ। ଯେ ସୁଫ ସମୁଦ୍ରକୁ ଦି ଭାଗ କରି କଢେଇ ଆଣିଥିଲେ, ସେ କି ଜଳ ଯୋଗାଇବେ ନାହିଁ? ଯେ 5 ରୁଟି 2 ମାଛରେ 12 ଡାଲା ବଳେଇଥିଲେ, ସେ କଣ ଯତ୍ନ ନେବେ ନାହିଁ? 4000 ଲୋକଙ୍କୁ ପେଟ ପୁରା ଖାଇବାକୁ ଦେଇ ଯୋଉ 7 ବେତା ବଳିଥିଲା, ସେ କଣ ଖାଇବାକୁ ଦେବେ ନାହିଁ? ଓ ପ୍ରଭୁ ପରମେଶ୍ୱର, ଆପଣ କହୁଛନ୍ତି, ସୁନା ଆମର, ରୂପା ଆମର, ସମୁଦାୟ ଜଗତର ସମ୍ପତ୍ତି ଆମ୍ଭର ଅଟେ। ପ୍ରଭୁ, ଆମେ ଆଜି ଅଭାବ ସକାଶେ, ଋଣ ସକାଶେ, ରୋଗ ସକାଶେ, ସମସ୍ୟା ସକାଶେ ଆମେ ହନ୍ତସନ୍ତ ହେଉଛୁ। ରାଜା, ଆମମାନଙ୍କୁ ଦୟା କର। ସମସ୍ୟାକୁ ନ ଦେଖି ସଦା ପ୍ରଭୁ ଆପଣଙ୍କ ଆଡକୁ ଅନେଇବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ନାମ ଧରି ଧରି ଆଶୀର୍ବାଦ କର। ଓ ପ୍ରଭୁ ପରମେଶ୍ୱର, ଏଇ ଯୋଉ ସେବା କାର୍ଯ୍ୟ ଜୁମରେ ଆପଣ ଦେଇଛନ୍ତି ପ୍ରଭୁ, ଏହା ନାମ ମାତ୍ରକ ସେବା କାର୍ଯ୍ୟ ନୁହେଁ। ପ୍ରଭୁ, ଓ ରାଜା, ମୁଁ ପ୍ରାର୍ଥନା କରେ, ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଗୋଟେ ୱିଟନେସିଂ ଲାଇଫ ଦିଅ। ପ୍ରଭୁ, ଗୋଟେ ଟେଷ୍ଟିମନି ଦିଅ ପ୍ରଭୁ, ଯେପରି ଆଗାମୀ ସମୟରେ କହିପାରିବେ, ମୋର ଜୀବନରେ ଗୋଟେ ପରିବର୍ତ୍ତନ ଆଣିଛନ୍ତି ପ୍ରଭୁ। ଗୋଟେ ଯୁଗାନ୍ତକାରୀ ପରିବର୍ତ୍ତନ ଆସୁ। ଗୋଟେ ସାନ୍ତ୍ୱନା ଦିଅ, ଗୋଟେ ସମାଧାନ ଦିଅ। ଓ ପ୍ରଭୁ, ଯେଉଁମାନେ ଭାଙ୍ଗି ପଡିଛନ୍ତି, ସେମାନଙ୍କୁ ପୁଣି ଥରେ ଶକ୍ତିଯୁକ୍ତ କରି ଉଠାଅ ରାଜା। ହାଲେଲୁୟା। ସେମାନେ ନୂଆ ନୂଆ ବଳ ପାଆନ୍ତୁ, ଉତ୍କର୍ଷ ପକ୍ଷୀ ପରି ଉପରକୁ ଉଠନ୍ତୁ ପ୍ରଭୁ। ଓ ପ୍ରଭୁ, ସମସ୍ୟା କଷ୍ଟ ମଧ୍ୟରେ ଗୋଟେ ଜୟଗାନ କରନ୍ତୁ, ଆନନ୍ଦ ଧ୍ୱନି କରନ୍ତୁ। ଓ ପ୍ରଭୁ ପରମେଶ୍ୱର, ସେମାନେ ଓ ସେ କ୍ରନ୍ଦନ ଉପତ୍ୟକା ଦଉ ଦଉ ଯାଉ ଯାଉ ପ୍ରଭୁ ସେମାନେ ଆନନ୍ଦ ଧ୍ୱନି କଲେ। ସେଇପରି ଏମାନଙ୍କ ଜୀବନରେ ଆଜି ଯୋଉ କ୍ରନ୍ଦନ ଉପତ୍ୟକା ଦେଇ ଯାଉଛନ୍ତି, କଷ୍ଟ ଦେଇ ଯାଉଛନ୍ତି, ଦୁଃଖ ଦେଇ ଯାଉଛନ୍ତି, ସମସ୍ୟା ଦେଇ ଯାଉଛନ୍ତି, ଓ ପ୍ରଭୁ ପରମେଶ୍ୱର, ପ୍ରତ୍ୟେକଙ୍କୁ ଅନୁଗ୍ରହ କର, ଅନୁଗ୍ରହ କର ପିତା। ମୁଁ ପ୍ରାର୍ଥନା କରେ, ଯେଉଁମାନେ ରୋଗରେ ଅଛନ୍ତି, ଯେଉଁମାନେ ଋଣରେ ଅଛନ୍ତି, ଯେଉଁମାନେ ସମସ୍ୟାରେ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି, ପ୍ରଭୁ, ମୁଁ ପ୍ରାର୍ଥନା କରୁଛି, ଜଣ ଜଣ କରି, ଓ ପ୍ରଭୁ, ଇଣ୍ଡିଭିଜୁଆଲି ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଗୋଟେ ଟର୍ଣ୍ଣିଂ ପଏଣ୍ଟ ଆଣ ପ୍ରଭୁ, ଦୟା କର ବୋଲି ପ୍ରାର୍ଥନା କରୁଛି। ରୋଗରେ ଅଛନ୍ତି, ସୁସ୍ଥ କର ପ୍ରଭୁ। ଓ ପ୍ରଭୁ, ଯୋଉ ଝିଅ ମାନଙ୍କର, ପୁଅ ମାନଙ୍କ ଚାକିରି ନାହିଁ ପ୍ରଭୁ, ଓ ପ୍ରଭୁ, ସେମାନଙ୍କ ପ୍ଲେସମେଣ୍ଟ ହେଇପାରୁନାହିଁ, ମୁଁ ପ୍ରାର୍ଥନା କରୁଛି, ଯୀଶୁଙ୍କ ନାମରେ, ଯୀଶୁଙ୍କ ନାମରେ ପ୍ରଭୁ, ଆଗାମୀ ଦିନ ମାନଙ୍କରେ ଗୋଟେ ମହତ୍ କାର୍ଯ୍ୟ କର ବୋଲି ପ୍ରାର୍ଥନା କରୁଛି। ଓ ପ୍ରଭୁ, ସେମାନଙ୍କୁ ଆଜି ଦୁଃଖ, କଷ୍ଟ, ନୈରାଶ୍ୟ, ଅଭାବ, ସମସ୍ୟା ଅତି ବଡ ପରି ମନେ ହେଉଛି। ରାଜା, ଆପଣଙ୍କ ଆଡକୁ ଅନେଇବା ପାଇଁ ସାହାଯ୍ୟ କର ପ୍ରଭୁ। ଯେଉଁମାନେ ଆମ ସହିତ ପ୍ରଭୁ ୟୁଟ୍ୟୁବରେ ରହିଛନ୍ତି, ମୁଁ ସେମାନଙ୍କୁ ଦେଖିପାରୁନାହିଁ, କିନ୍ତୁ ମୁଁ ପ୍ରାର୍ଥନା କରେ, ସେମାନଙ୍କ ଲାଇଫରେ ଆଜିଠାରୁ ଗୋଟେ ନୂଆ ଅଧ୍ୟାୟ ଯୋଗ କର ପ୍ରଭୁ। ଆଜିଠାରୁ ଗୋଟେ ନୂଆ ଆଶୀର୍ବାଦ ଯୋଗ କର ପ୍ରଭୁ। ଆଜିଠାରୁ ସେମାନଙ୍କର ପ୍ରତିଟି ପରିସ୍ଥିତିକୁ ପରିବର୍ତ୍ତନ କର ବୋଲି ପ୍ରାର୍ଥନା କରୁଛି। କରୁଣାମୟ ପରମେଶ୍ୱର, ସେମାନେ ଆଉ ନିରାଶରେ, ହତାଶରେ ଭାଙ୍ଗି ପଡିବେ ନାହିଁ, ମଉଳି ଯିବେ ନାହିଁ ପ୍ରଭୁ। ଓ ପ୍ରଭୁ, ସେମାନେ ଆଗକୁ ବଢି ପାରିବେ, ସାହାଯ୍ୟ କର ପ୍ରଭୁ। ସେମାନଙ୍କୁ ଯୋଉ ଡିପ୍ରେସନ ର ସ୍ପିରିଟ ଟା ଧରିଛି, ଓ ପ୍ରଭୁ, ଯୋଉ ସୁଇସାଇଡ ର ସ୍ପିରିଟ ଟା ପ୍ରଭୁ ଆଟାକ କରୁଛି, ଓ ପ୍ରଭୁ, ସେମାନେ ଯୋଉ ପ୍ରକାର ପ୍ରଭୁ ଆଜି ଭାଙ୍ଗି ପଡି ପ୍ରଭୁ ମରିବା ପାଇଁ ପ୍ରଭୁ ଅପେକ୍ଷା କରୁଛନ୍ତି, ପିତା, ସେମାନେ ଆନନ୍ଦ ଧ୍ୱନି କରିବେ, ଜୟ ଧ୍ୱନି କରିବେ, ଏପରି ଗୋଟେ ଜୀବନ ଦିଅ ବୋଲି ପ୍ରାର୍ଥନା କରେ। Lord, bless them, O Lord, hallelujah. ପ୍ରଭୁ, ପ୍ରତ୍ୟେକଙ୍କୁ ନାମ ଧରି ଧରି ଆଶୀର୍ବାଦ କର। ଓ ପ୍ରଭୁ, ପ୍ରତ୍ୟେକଙ୍କ ଜୀବନରେ ଗୋଟେ ଟେଷ୍ଟିମନି ଦିଅ ବୋଲି ପ୍ରାର୍ଥନା କରେ। ପ୍ରତ୍ୟେକଙ୍କ ଜୀବନରେ ଗୋଟେ ମହତ୍ କାର୍ଯ୍ୟ କରନ୍ତୁ ବୋଲି ମୁଁ ପ୍ରାର୍ଥନା କରେ। ଦୟା କର ରାଜା। ପ୍ରାର୍ଥନା ଶୁଣିଲ, ସେଥିପାଇଁ ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ପ୍ରଭୁ, ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ, ପ୍ରତିଦିନ ଆପଣ ଗୋଟେ ନୂଆ ଅଧ୍ୟାୟ ସହିତ, ଓ ପ୍ରଭୁ, ସେ ଫ୍ରେଶ ମାନ୍ନା ସହିତ ଆମମାନଙ୍କୁ ତୃପ୍ତ କରୁଛନ୍ତି। ରାଜା, ଧନ୍ୟବାଦ ଦିଏ। ଓ ପ୍ରଭୁ, ସେ ଶିଶିର କ୍ଷରିଲା ଭଳିଆ ପ୍ରଭୁ ଆମର ଜୀବନକୁ ଓ ପ୍ରଭୁ ସତେଜ କରୁଛି। ପ୍ରଭୁ, ଆମର ଓ ପ୍ରଭୁ ଅନୁର୍ବର ଭୂମିକୁ ପ୍ରଭୁ ଉର୍ବରା କରୁଛି। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। Lord, bless, Master. ପ୍ରତ୍ୟେକଙ୍କୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କର ବୋଲି ଆପଣଙ୍କ କ୍ଷୁଦ୍ର ଦାସ ଭାବରେ ପ୍ରାର୍ଥନା ଉତ୍ସର୍ଗ କଲି। ଯୀଶୁଙ୍କ ନାମରେ ଗ୍ରହଣ କରନ୍ତୁ। ଆମେନ୍।